নমস্কার, আশা করছি আপনার সমস্তে ভালরে থিবে, কুশল থিবে। তো আপনমানক ভিতর বহুত জন পচারিলে ফরেস্ট্রি অপশনাল ওপিএসসি পাই কেমতি কোন প্রিপেয়ার করিবা, তার বুক লিস্ট কোন। তো বেসিক্যালি সেইটা উপরে আজির ভিডিও। তো তা পূর্বর মু কই দেওয়াক চাই, মোর যেহেতু আপনমান ভাবুথিবে যে মু তো ইউপিএসসি কোয়ালিফাইড, তো ওপিএসসি পাই কেমতি কোন হবো, জাস্ট যেমন জানিথিবে ওয়েল এন্ড গুড, ভালো। যেমন জানিনা সেমান জনাইদেবি। ମୋର ଫରେଷ୍ଟ୍ରି ଅପ୍ସନାଲ୍ ଓପିଏସ୍ସିରେ ମାର୍କସ୍ ଥିଲା 396, ଗୋଟେରେ 192 ଆଉ ଗୋଟେ ପେପରରେ 204, ଯେଉଁଟାକି ବହୁତ ଭଲ ମାର୍କ ବୋଲି କହୁଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି। ଏବଂ ମୁଁ ଇଣ୍ଟରଭ୍ୟୁ ଦେଇନଥିଲି, କାରଣ ଯେ ମେନ୍ସ କ୍ୱାଲିଫାଇ ହେଇଥିଲା, ଇଣ୍ଟରଭ୍ୟୁ ଏଥିପାଇଁ ଦେଇନଥିଲି ଯେ କାହିଁକି ବେକାରରେ ଜଣଙ୍କ ସିଟ୍ ନଷ୍ଟ କରିବ, କାହିଁକିନା ଆଇ ୱାଜ୍ ଅଲରେଡ଼ି ମୁଁ ଅଲରେଡ଼ି ଆଲୋକେଟ୍ ହେଇଯାଇଥିଲି, ମାନେ ମୋର ଅଲରେଡ଼ି ୟୁପିଏସ୍ସି ରାଙ୍କ୍ ଆସିଯାଇଥିଲା। ତ ବେଶୀ ବିଳମ୍ବ ନ କରି ଷ୍ଟାର୍ଟ କରିବା ଯେ କେମିତି କ'ଣ ବୁକ୍ ଲିଷ୍ଟ କ'ଣ ଆଉ କେମିତି କ'ଣ ପଢ଼ିବା। ତ ତା ଆଗରୁ ମୁଁ ଜଣାଇଦେବାକୁ ଚାହେଁ ଯେ ଦେଖନ୍ତୁ, ମୋର ବି ଫରେଷ୍ଟ୍ରିରେ ବ୍ୟାକ୍ଗ୍ରାଉଣ୍ଡ ନାହିଁ, ମୋର ବି ଫରେଷ୍ଟ୍ରି ବ୍ୟାକ୍ଗ୍ରାଉଣ୍ଡ ନାହିଁ। ମୁଁ ଗୋଟେ ମେକାନିକାଲ୍ ଇଞ୍ଜିନିୟର, ମୁଁ ଆର୍ଏନ୍ଡିରେ କାମ କରିଛି, ଏସବୁ ପାଇଁ, କିନ୍ତୁ ମୋର ଫରେଷ୍ଟ୍ରିରେ ବ୍ୟାକ୍ଗ୍ରାଉଣ୍ଡ ନାହିଁ। ଆଣ୍ଡ୍ ଫରେଷ୍ଟ୍ ମୁଁ ବହୁତ କମ୍ ସମୟ ପାଇଁ ପଢ଼ିଛି, କାହିଁକିନା ୟୁପିଏସ୍ସି ମେନ୍ସରେ ମୋର ଅପ୍ସନାଲ୍ ଥିଲା ଫିଲୋସଫି, ତ ବହୁତ କମ୍ ସମୟରେ ପଢ଼ିଥିଲି, ଯେମିତି କାହିଁକିନା ଓପିଏସ୍ସି ପାଇଁ ବି ଦେଖିବାର ଥିଲା, ସେଇଟା ମେ ବି ବହୁତ କମ୍ ସମୟ, ମାନେ କିଛି ଦିନ ହିଁ କହିପାରିବେ, ମାନେ ସେଇଟା ବି ନାହିଁ, ମାସ ବି ମୁଁ କହିପାରିବିନି, କିଛି ମାସ ବି କହିପାରିବିନି, କିଛି ଦିନ କହିପାରିବି। ଆଣ୍ଡ ସେଇଟା ଫରେଷ୍ଟ ସର୍ଭିସେସ୍ରେ ବି ଦେଇଥିଲି, କାହିଁକିନା ଯେହେତୁ ମୋର ଆଇଏଫ୍ଓଏସ୍ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ରେ ବି AR-29 ଅଛି, ସେଇଟାରେ ବି ଫରେଷ୍ଟ୍ରି ଅପ୍ସନାଲ୍ ଥିଲା ମୋର, ସେଇଟାରେ ବି ଭଲ ମାର୍କ ଆସିଛି। ତ ବହୁତ କମ୍ ସମୟରେ ହେଇଯାଇଛି ଏ ସବଜେକ୍ଟଟା, ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବ, ମାନେ କହିବାକୁ ଚାହିଁବି, ଅନୁରୋଧ ତ ନୁହେଁ, କହିବାକୁ ଚାହିଁବି ଯେ ଯଦି ଆପଣ ବ୍ୟସ୍ତ ଯେ ଆପଣଙ୍କର ବ୍ୟାକ୍ଗ୍ରାଉଣ୍ଡ ଫରେଷ୍ଟ୍ରି ନାହିଁ, ତ କାଳେ ଅସୁବିଧା ହେବ କି, କାଳେ ଆମେ ଅସୁବିଧା ଭୋଗ କରିବୁ କି, ମାର୍କସ୍ ଆସିବନି କି, ସେମିତି କିଛି କଥା ନାହିଁ। ଆପଣ ନିଶ୍ଚିନ୍ତ ହୋଇକି ଭଲସେ ପଢ଼ିକି ଏକ୍ଜାମ୍ ଦିଅନ୍ତୁ। ଏ ପେପର୍ଟା ବହୁତ ଇଣ୍ଟରେଷ୍ଟିଂ ଆସିଛି, କାହିଁକିନା ଫରେଷ୍ଟ୍ରି ଆପଣ ଦେଖିବେ ବହୁତ ଇଣ୍ଟରେଷ୍ଟିଂ ପେପର୍, ବହୁତ ବହୁତ ମଜା ବି ଲାଗିବ ପଢ଼ିବା ପାଇଁ, ସେଇଟାକୁ ମଜା ନେଇ ନେଇ ପଢ଼ିବେ, ଯଦି ବର୍ଡ଼େନ୍ ଭଳିଆ ଭାବି ପଢ଼ିବେ ଦେନ୍ ଅସୁବିଧା ହେବ। ଦେନ୍ ଆମେ ଦେଖିବୁ ବୁକ୍ସର କ'ଣ କ'ଣ ହେବ। ଦେଖନ୍ତୁ, ବେସିକ୍ ବୁକ୍ ଯେଉଁଟା ସମସ୍ତେ କୁହନ୍ତି, ମୁଁ ବି ସେଇଟା ହିଁ କହିବି, କିଛି ଅଲଗା ନାହିଁ, ମଣିକନ୍ଦନ ପ୍ରଭୁ, ସେଇଟା ହେଉଛି ବେସିକ୍ ବୁକ୍। ଆଉ ତା ବାଦ ଆଉ ଗୋଟେ ବୁକ୍ ଯଦି ଆପଣ ଚାହିଁବେ ସିଲେକ୍ଟିଭଲି ରେଫର୍ କରିପାରିବେ, ଯେମିତି ସିଲ୍ଭିକଲଚରାଲ ସିଷ୍ଟମ୍ ହେରିକା ପାଇଁ ଆପଣଙ୍କର LS ଖନ୍ନା ବୋଲି ଗୋଟେ ବୁକ୍ ଆସୁଛି, ସେଇଟାରୁ ଆପଣ ସିଲେକ୍ଟିଭଲି ରେଫର୍ କରିବେ, ପୁରା ପୁରା ଦରକାର ନାହିଁ। କାହିଁକିନା ଦେଖନ୍ତୁ, ଏଗେନ୍ ମୁଁ କହିବି, ଏଇ ଦୁଇଟା ବୁକ୍ ତ ଦରକାର, ମାନେ LS ଖନ୍ନା ଆପଣ ଚାହିଁଲେ କିଣିପାରିବେ, ନ ବି କିଣିପାରିବେ, କେଉଁଠୁ ଯଦି ରିସୋର୍ସ ମିଳୁଛି ଆପଣଙ୍କୁ, କେଉଁଠୁ PDF କ'ଣ ତା'ର, ତ ମାନେ କି ତା'ର ରିଲେଭେଣ୍ଟର କିଏ ନୋଟ୍ସ କରିଛି କ'ଣ କରିଛି, ଦ୍ୟାଟ୍ ଇଜ୍ ଫାଇନ୍, ବଟ୍ ମଣିକନ୍ଦନ ପ୍ରଭୁ ବୁକ୍ଟା ଦରକାର। ଦେନ୍ ଆପଣଙ୍କୁ ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ୍ରି ହଉ ବା ଯେକୌଣସି ଅପ୍ସନାଲ୍ ହଉ ବା ଓପିଏସ୍ସି ପୁରା ବି ହଉ, ଏ ସବୁର ଆଧାର ସ୍ତମ୍ଭ ଦୁଇଟା ଅଛି, ଗୋଟେ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଆଉ ଗୋଟେ ହେଉଛି ସିଲାବସ୍। ଆପଣ ଯଦି ଏ ଦୁଇଟାକୁ ଛାଡ଼ିଦେବେ ଦେନ୍ ହଜିଯିବେ। ସିଲାବସ୍ କାହିଁକି ଇମ୍ପୋର୍ଟାଣ୍ଟ ନା, ସେଇଟା ଆପଣଙ୍କୁ ଦିଶା ନିର୍ଦ୍ଦେଶ ଦେବ ଯେ କେଉଁ କେଉଁ ଏରିଆରୁ କେଉଁ କେଉଁ ବିଷୟରେ ଆପଣ ପଢ଼ିବାକୁ ପଡ଼ିବ, ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଟା ଅଛି, ଯାହା ପୂର୍ବରୁ ପଢ଼ିଛି, ସେଇଟା ଆପଣଙ୍କୁ ଦିଶା ନିର୍ଦ୍ଦେଶ ଦେବ ଯେ ସେସବୁ ଯାହା ପଢ଼ୁଛି ସେଇ ଭିତରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ପୁରା ତ ସବୁ ଜିନିଷ ଗୋଟେ ଉପରେ ପଢ଼ିକି ଦେଇପାରିବାନି, କାହିଁକିନା ତା'ର ଗୋଟେ ଗୋଟେ ସବ୍ ଟପିକ୍ ଉପରେ ଗୋଟେ ଗୋଟେ PhD ଟପିକ୍ ହେଇଯିବ, ତ ଆମକୁ କ'ଣ ମାନେ ଯାହା ଯାହା ଦରକାର ସେଇଟାକୁ ବହୁତ ଭଲସେ ପଢ଼ିବା। ତ ତେଣୁ ଆପଣ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସବୁବେଳେ ନିଜ ହାତ ମୁଠାରେ ରଖିଥିବେ, ସବୁବେଳେ ପଢ଼ୁଥିବେ ସେ ଦୁଇଟା, କାହିଁକିନା ଇନଫ୍ୟାକ୍ଟ ପ୍ରତି କିଛି ଦିନରେ ପୁଣି ଥରେ ପଢ଼ନ୍ତୁ PYQ ଆଉ ସିଲାବସ୍, କାହିଁକିନା ସେମିତି ହେଲେ ସେଇଟା ବ୍ରେନ୍ରେ ରହିବ, ଯାହାଦ୍ୱାରା କି ଆପଣ ଗୋଟେ ସବଜେକ୍ଟ ଦେଖୁଥିବୁ ଜାଣିଦେବେ ଯେ ଆରେ ଏଇଟାରେ ଏ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ବେଶୀ ଫୋକସ୍ ଦେଇ ପଢ଼ିବାକୁ ପଡ଼ିବ, ସେ ଯାକୁ ଟିକେ କମ୍ ଦେଲେ ବି ଚଳିବ। ତ ତେଣୁ ଆପଣ ଯେତେବେଳେ ସେଇଥିପାଇଁ ଆପଣ ଯେତେବେଳେ LS ଖନ୍ନା ଦେଖିବେ, ତ ଆପଣ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଭଲସେ ଆନାଲାଇଜ୍ କରିଛନ୍ତି, ଦେନ୍ ଆପଣ ଦେଖିକି ବୁଝିପାରିବେ ଯେ କ'ଣଟା ଇମ୍ପୋର୍ଟାଣ୍ଟ କ'ଣଟା ନାହିଁ। ଦେନ୍ ତା ବାଦ ଏଇଟା ତ ବହି ଗଲା, ଦେନ୍ ଏ ବହି ହେରିକାଠୁ ବି ମୋତେ ଯଦି କେଉଁଟା ସବୁଠୁ ଅଧିକ ସାହାଯ୍ୟ କରିଛି, ସେଇଟା ହେଉଛି ମାନେ ହର୍ନବିଲ୍ କ୍ଲାସେସ୍ ବୋଲି ତାଙ୍କର ଭିଡ଼ିଓସ୍ ଆପଣଙ୍କୁ ୟୁଟ୍ୟୁବ୍ରେ ଫ୍ରିରେ ମିଳିବ। ମୁଁ ଏଗେନ୍ କହୁଛି ଫ୍ରି, କାହିଁକିନା ମୁଁ ବି ତାଙ୍କର କୋର୍ସ ପେଡ଼୍ କୋର୍ସ ନେଇନଥିଲି, ମୁଁ ତାଙ୍କ ଫ୍ରି ଭିଡ଼ିଓସ୍ ଯେଉଁଟା ଅଛି, ମେ ବି 2019-18 ଭିଡ଼ିଓସ୍, ଯେଉଁଟାକି ପୁରା ଫ୍ରି, ମୁଁ ଆଉ ଥରେ କହୁଛି ମୁଫ୍ତ ମାହାଳିଆ ମାଗଣା, ତ ଯାହା ବି ଅଛି ସେଇଟାରେ ଅଛି, ଆପଣ ସେଇଟା ଦେଖିପାରିବେ। ସେଇଟା ମୋତେ ବହୁତ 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 ହେଲ୍ପ କରିଥିଲା, ତା'ର PPTs ବି ସେମାନେ ତା'ର ସେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କର ଉପରେ କନ୍ସେପ୍ଚୁଆଲ୍ କ୍ଲାରିଟି ବହୁତ ବଢ଼ିଆ ଆସିଯିବ ହର୍ନବିଲ୍ କ୍ଲାସେସ୍ର, ସେ PPT ଆଉ ତାଙ୍କର ଭିଡ଼ିଓସ୍ ବହୁତ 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 ହେଲ୍ପଫୁଲ୍। ତା ବାଦେ ଆପଣ ଯଦି ଚାହିଁବେ ବହୁତ ସାରା ଟପର୍ସଙ୍କର ନୋଟ୍ସ ଅଛି, କିନ୍ତୁ ଓଡ଼ିଆ ଟପର୍ ଆପଣ ଦେଖିପାରିବେ, ଆମର କ'ଣ ଯେ ମୋର ମନେ ପଡ଼ୁନି, ଜଣେ ଥିଲେ ନୀଳୟମ ଷଡ଼ଙ୍ଗୀ ଆଉ ଦେବାଶିଷ କ'ଣ, ତାଙ୍କର ନୋଟ୍ସ ବେଳେବେଳେ ମିଳେ, ବଟ୍ ସେଇଟା ବି ମୋଷ୍ଟଲି ଆମର
କ'ଣ ଯେ ମଣିକନ୍ଦନ ପ୍ରଭୁର ହିଁ କପି ଭର୍ସନ୍ଟା ମେ ବି କିଛି କିଛି ଏକ୍ସଟ୍ରା ଅଛି କ'ଣ ଅଛି ଆପଣ ଚାହିଁବେ ତାଙ୍କର ଦେଖିପାରିବେ ମେ ବି କେଉଁଠି ମିଳିଥାଇପାରେ ଭୁବନେଶ୍ୱରରେ ଦେନ୍ ଆପଣଙ୍କ ଅନ୍ୟ ଟପର୍ ଯେଉଁଟା UPSCର IFOS ଯାକ ଅଛନ୍ତି ତାଙ୍କ ଟପର୍ସରୁ ବହୁତ କିଛି ଭାଲ୍ୟୁ ଆଡ଼ିସନ୍ ହୋଇପାରିବ ଯେମିତି ଜଣେ ଅଛନ୍ତି ରିଷଭ ଗୁପ୍ତା ରିଷଭ ଗୁପ୍ତାଙ୍କର ବ୍ଲଗ୍ରେ ଆପଣଙ୍କୁ ମିଳିଯିବ ତାଙ୍କର ନୋଟ୍ ସେଇଟା ମଣିକନ୍ଦନ ପ୍ରଭୁର ନା ପୁରା ମାଇଣ୍ଡ ମ୍ୟାପ୍ ଭର୍ସନ୍ ସେଇଟା ଆପଣ ଦେଖିଲେ ଆପଣ ଆଇଡ଼ିଆ ହେଇଯିବ ମେ ବି ସେଇଟା ଲାଷ୍ଟ ରିଭିଜନ୍ ପାଇଁ ୟୁଜ୍ କରିପାରିବେ ଆପଣ ଦେନ୍ ଆଉ ଜଣେ ଅଛନ୍ତି ଆମର ବିଶାଲ ଖତ୍ରୀ ସିଏ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ରାଙ୍କ 5 ଥିଲେ ଏଥର ସିଏ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେ ରାଙ୍କ 232 ନା କେତେ ଆସିଛି ତାଙ୍କ ରାଙ୍କ ଏଥର ଏଇଟା ଏଣ୍ଡ ସିଏ IAS ପାଇଛନ୍ତି ତ ସିଏ ସେମ୍ ବିଶାଲ ଖତ୍ରୀ ତାଙ୍କର ନୋଟ୍ସ ଆପଣ ଦେଖିପାରିବେ ତାଙ୍କର ବି ସେଇଟା ତାଙ୍କର ଚ୍ୟାନେଲ୍ରେ ଆଭେଲେବଲ୍ ଅଛି ସେ ଦୁଇଟା ଜାଗାର ଲିଙ୍କ୍ ମୁଁ ମୋର ଯେଉଁ ଟେଲିଗ୍ରାମ୍ ଚ୍ୟାନେଲ୍ ଅଛି ଯାହାର ମୁଁ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଆପଣ ସେ ଦୁଇଟା ଜାଗାର ଲିଙ୍କ୍ ସେଇଠୁ ପାଇପାରିବେ ଦେନ୍ ଅନ୍ୟ ଟପର୍ସ ଅଛନ୍ତି ଯେମିତି ଶ୍ରେୟା ଶ୍ରୀବାସ୍ତବ ସାର୍ ଅଛନ୍ତି ତାଙ୍କର ବି ନୋଟ୍ସ ହେଲ୍ପଫୁଲ୍ ହୋଇପାରିବ ବଟ୍ ମୁଁ କହିବି ଏସବୁ ସାଙ୍ଗରେ ଯେଉଁଟା ଆଉ ଗୋଟେ ବହୁତ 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 ହେଲ୍ପଫୁଲ୍ ହୋଇପାରିବ ଯେଉଁଟା ଆପଣ ଦେଖିପାରିବେ ଯେଉଁଟାରେ କି ସିଏ ହେଉଛନ୍ତି ଅଜିଜ୍ ଖାନ୍ ସାର୍ ଅଛନ୍ତି ଅଜିଜ୍ ଖାନ୍ ସାର୍ ହେଉଛନ୍ତି ମୋର କଲେଜ ସିନିୟର ହେବେ ସିଏ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଅଛନ୍ତି ସିଏ ବି ଜଣେ ଓଡ଼ିଆ ଓଡ଼ିଆ ପିଲା ସେ ମୋ କଲେଜର ଆଲୁମ୍ନି ଲାଷ୍ଟ 2020ରେ ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ 24 ଆସିଥିଲା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସେସ୍ରେ ସେ ତାଙ୍କର ନୋଟ୍ସ ଯେଉଁଟା ଆସିଲା ମୁଁ ଚ୍ୟାନେଲ୍ରେ ସେୟାର କରିଦେବି ତାଙ୍କର ନୋଟ୍ସ ଦେଖିବେ ଏତେ ମାତ୍ରାରେ ଆପଣଙ୍କ ଭାଲ୍ୟୁ ଆଡ଼ିସନ୍ ମିଳିବ ସେଇଟା ମୋତେ ଲାଗୁନି ଅନ୍ୟ କେଉଁ ଟପର୍ସ କପିରେ ଅଛି ଯେତେ ମାତ୍ରାରେ ଅରିଜିନାଲିଟି ନୋଭେଲ୍ଟି କ୍ରିଏଟିଭିଟି ଅଜିଜ୍ ଖାନ୍ ସାଙ୍ଗ ନୋଟ୍ ଅଛି ସେଇଟା ଅନ୍ୟ କେଉଁଠି ନାହିଁ ସେ ମୋର ଜଣେ ବହୁତ ଭଲ ବନ୍ଧୁ ବହୁତ ଭଲ ସିନିୟର ମୋର ବଡ଼ ଭାଇ ଭଳିଆ ନିଶ୍ଚୟ ମୁଁ ତାଙ୍କୁ ବି ଦିନେ ଅନୁରୋଧ କରିବି ଆମ ସହିତ ଆପଣମାନେ ଯେଉଁମାନେ ଫରେଷ୍ଟ୍ରି ପାଇଁ ଇଚ୍ଛୁକ ଅଛନ୍ତି ଆମେ ସବୁ ମିଶିକି ଆମେ ଗୋଟେ ଚେଷ୍ଟା କରିବା ଗୋଟେ କରିବା ପାଇଁ ଯାହାଦ୍ୱାରା କି ସିଏ ବି ନିଜର ମୂଲ୍ୟବାନ ଗାଇଡ଼େନ୍ସ ଦେବେ ଆପଣଙ୍କୁ ତ ତାଙ୍କର ନୋଟ୍ ଆପଣ ରେଫର୍ କରିପାରିବେ ସିଏ ବି ଓଡ଼ିଆ ଯେହେତୁ ଆମେ ଓଡ଼ିଆରେ ହିଁ କଥାବାର୍ତ୍ତା ହେବ କିଛି ଅସୁବିଧା ନାହିଁ ବହୁତ ଭଲ ସିଏ ତ ତାଙ୍କ ବିଷୟରେ କଥା ହେବ ତ ଆମେ ହର୍ଣ୍ଣବିଲ୍ ବିଷୟରେ କଥା ହେଲେ ପିଲର୍ସ ବିଷୟରେ କଥା ହେଲେ ଆମେ ବୁକ୍ସ ବିଷୟରେ କଥା ହେଲେ ଆମେ ଟପର୍ସ କପିସ୍ ବିଷୟରେ କଥା ହେଲେ ଆଉ ଜଣେ ବି ଟପର୍ ଅଛନ୍ତି ଗୌରବ କୁମାର ବୋଲି ତାଙ୍କର ବି ଚ୍ୟାନେଲ୍ ଅଛି ସେଇଠି ବି ସେ ବି ନିଜର କିଛି କିଛି ସେୟାର କରନ୍ତି ସେ ବି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ତ ଏଇଟା ଏଇଟା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ସେ ବି ତ ଏଇଟା ହେଲା ବେସିକ୍ ପାର୍ଟ ଏଇଟା ହେଲା ଆପଣଙ୍କ ରିସୋର୍ସ ପାର୍ଟ ଯେ ଆମର ଯେଉଁ ଗୋଟେ ପିଲର୍ ମୁଁ କହିଲି ସିଲେବସ୍ ହେରିକା ଦେଖିବା ପାଇଁ ଏସବୁ ନୋଟ୍ସ ହେରିକା ହେଲା ଆଉ ଗୋଟେ ହେଉଛି PYQ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ କେମିତି ରେଫର୍ କରିବେ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଅନଲାଇନ୍ ମାରିକି OPSCର ପୂର୍ବ ବର୍ଷର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛନ୍ତି ଆଉ ଅଛି ଆପଣ ସେସବୁ ଡାଉନଲୋଡ଼୍ କରନ୍ତୁ ମୁଁ ମୋ ଟାଇମ୍ରେ କ'ଣ କରୁଥିଲି କାହିଁକି ମୋ ପାଇଁ ଟାଇମ୍ ବିଲକୁଲ ନଥିଲା ମୁଁ କ'ଣ କରିଥିଲି ପ୍ରତି ପେଜ୍ରେ ଗୋଟେ ଗୋଟେ ପେଜ୍ କରିଦେଇଥିଲି ମାନେ ଗୋଟେ ପେଜ୍କୁ ଗୋଟେ ଟପିକ୍ ଦେଖନ୍ତୁ ଆପଣଙ୍କର ମାନେ ଗୋଟେ ଗୋଟେ ଟପିକ୍ ଥିବ ଆପଣ ସିଲାବସ୍ ଦେଖିବେ ଏବଂ 12 କି 16 ଟପିକ୍ ଥିବ ତ ଗୋଟେ ମାନେ ଟୋଟାଲ୍ ମାନେ ଆପଣ ସେକ୍ସନ୍ରେ 3 କି 4 ଥାଏ ଟୋଟାଲ୍ 4 ସେକ୍ସନ୍ ଟୋଟାଲ୍ ମିଶିବ 2 ପେପର୍ରେ ଟୋଟାଲ୍ 4 ସେକ୍ସନ୍ ସେଇ ହିସାବରେ ଆପଣ ଦେଖିବେ ମୁଁ ସେ ଯେଉଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ପେଜ୍ କରିଦେଇଥିଲି ଏବଂ ସେଇଠି ସେ ଯେଉଁ ଯେଉଁ ଟପିକ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ ହେଉଥିଲା ମୁଁ ସେ ଟପିକ୍ ଯାକ ଲେଖିଦେଉଥିଲି ଏଣ୍ଡ ତା ସାଇଡ଼୍ରେ ଫ୍ରିକ୍ୱେନ୍ସି ଦେଇଦେଉଥିଲି ଯେ ସେ କେତେ ଥର ରିପିଟ୍ ହେଇଛି ଲାଷ୍ଟ କେଉଁ କେଉଁ ବର୍ଷ ରିପିଟ୍ ହେଇଛି କେତେ ଥର ସେଇଟା ଲାଷ୍ଟ 5 ବର୍ଷ କି 7 ବର୍ଷ ରିପିଟ୍ ହେଇଛି ସେଇଟାକି ବହୁତ ହେଲ୍ପଫୁଲ୍ ଥିଲା କାହିଁକିନା ସେ ହିସାବରେ ମୁଁ ମୋର ରିଭିଜନ୍ କରୁଥିଲି ଆଉ ଗୋଟେ ଯେଉଁଟା ରିମାର୍କେବଲ୍ ଫିଚର୍ OPSCର ସେଇଟା ହେଉଛି ଆପଣ ଦେଖିବେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ IFOSର ଫରେଷ୍ଟ୍ରିର ପୁରା ଡାଇରେକ୍ଟ କପି ପେଷ୍ଟ ଜିନିଷ ପଡ଼େ ଏଇଠି ସେମ୍ କ୍ୱେଶ୍ଚିନ୍ ଡିଟୁ ପଡ଼ିଛି OPSCରେ ମାନେ କିଛି ୱାର୍ଡ଼ ଚେଞ୍ଜ ନାହିଁ ନ୍ୟୁମେରିକାଲ୍ସ ଅଛି ବୋଲି ତା'ର ନମ୍ବରର ନମ୍ବରିଂ ବି ଚେଞ୍ଜ ନାହିଁ ମାନେ ଯଦି ସେଇଠି 500 ଲେଖା ହେଇଛି ବୋଲି ଏଇଠି 500 ପୁରା ଡିଟୁ ସେମ୍ କପି ପେଷ୍ଟ ତେଣୁ ଆପଣଙ୍କୁ IFOSର ଫରେଷ୍ଟ୍ରି ପେପର୍ର PYQs ବି ଦେଖିବାକୁ ପଡ଼ିବ ଏହା ସୌଭାଗ୍ୟର କଥା ଆମ ପାଖରେ ଫରେଷ୍ଟ୍ରିର PYQ ସଲ୍ଭ ଭର୍ସନ୍ ଅଛି ଆମ ପାଖରେ ଯେଉଁଟାକି ଆପଣ ଦେଖିବେ ଗୋଟେ ଆଜିକାଲି ଚାଲିଛି ଅଲଦୋ ମୁଁ ଏଇଟା ରେଫର୍ କରିନି ବଟ୍ ସମସ୍ତେ କହୁଛନ୍ତି ଇଟ୍ ଇଜ୍ ଦ ବେଷ୍ଟ ବୋଲି ଆପଣ ଦେଖିପାରିବେ କାହିଁକି ମୋ ଟାଇମ୍ରେ ଏଇଟା ନଥିଲା KT ନଥିଲା କି ମୁଁ ଜାଣିନଥିଲି ବୋଧେ KT ପ୍ରତିବନ୍ ବୋଲି ଅଛନ୍ତି ତାଙ୍କର ବହି ଗୋଟେ ଫରେଷ୍ଟ୍ରି PYQ ଅଛି ସେଇଟା ମୁଁ କହୁଛି IFOSର ମୁଁ ଏଇଥିପାଇଁ ଆପଣ କହୁଛି କାହିଁକିନା ଆପଣ ମୁଁ କହିବି ଆପଣ ନିଜେ IFOS ଫରେଷ୍ଟ୍ରି ଆଉ OPSCର ଫରେଷ୍ଟ୍ରି ଯାହା ଯାହା ରିପିଟ୍ ହେଉଛି ଆପଣ ଚେକ୍ କରନ୍ତୁ ଆପଣ ଦେଖିବେ ପୁରା ରିମାର୍କେବଲ୍ କପି ମାନେ ରିମାର୍କେବଲ୍ ମାନେ ମାନେ ସେମ୍ ଜିନିଷ ସେମ୍ କ୍ୱେଶ୍ଚିନ୍ କପି ହେଉଛି OPSCର ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣ KT ପ୍ରତିଭାଙ୍କ ବହି ଦେଖିପାରିବେ ନହେଲେ ମୁଁ ଯେଉଁଟା ରେଫର୍ କରିଥିଲି କାହିଁକିନା ସେଇ ଟାଇମ୍ରେ ସେ ଗୋଟେ ହିଁ ଥିଲା ସେଇଟା ହେଉଛି ଆର୍ ଗୁପ୍ତା ବୋଲି ଆର୍ ଗୁପ୍ତାର ଫରେଷ୍ଟ୍ରି PYQ RPH ପବ୍ଲିକେସନ୍ ବଟ୍ ଅସୁବିଧା କ'ଣ ହେଉଛି ଏଇଟା ନା ଦେଖନ୍ତୁ ଆପଣଙ୍କର କ'ଣ ହେଉଛି ନା ଗୋଟେ ପେପର୍ରେ ଆପଣଙ୍କର ଆରାଉଣ୍ଡ କେତେଟା 8 କ୍ୱେଶ୍ଚିନ୍ ଥାଉଛି ଯେଉଁ ଭିତରୁ ଆପଣଙ୍କୁ 5 ଲେଖିବାର ଥାଉଛି ବାକି 3 ଅପ୍ସନାଲ୍ ଥାଏ ଆର୍ ଗୁପ୍ତା ବହିରେ ଦେ ଗିଭେନ୍ ଦ ସଲ୍ୟୁସନ୍ ମାନେ ସେ କେବଳ 5 ହିଁ ସଲ୍ୟୁସନ୍ ଦେଇଛନ୍ତି ବାକି 3 ଦେଇନାହାନ୍ତି କାହିଁକିନା ଏଟ୍ ଦି ଏଣ୍ଡ ଆପଣ 5 ଲେଖିବାର ଅଛି ବଟ୍ ଆମେ ଏକ୍ସପିରିଏଣ୍ଟ ହିସାବରେ କ'ଣ ଆମକୁ ସବୁ ଜାଗାର ସଲ୍ୟୁସନ୍ ଦରକାର 8 ଜାଗାର ସଲ୍ୟୁସନ୍ ଦରକାର
ବଟ୍ ସେ କେବଳ 5ଟାରେ ଦେଇଛନ୍ତି, ତ ସେଇଟା ଟିକେ ଅସୁବିଧା। ବଟ୍ ଆପଣ ନିଜ ହିସାବରେ ଦେଖିବେ। ଆଜି ମୁଁ ଦେଖିଲି ଆଉ ଗୋଟେ କିରଣ ପବ୍ଲିକେସନ୍ର ବହି ଆସିଛି, କେଉଁ ହେଲେ ବହି ଉଠାନ୍ତୁ ଏବଂ ସେଇଟା ଦେଖନ୍ତୁ, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆମେ ଏଇଟା ଦେଖିଲେ ତାପରେ ଦେଖିବା ଆପଣଙ୍କର ଆଉ ଗୋଟେ ରିସୋର୍ସ ଯେଉଁଟା ମିଳିବାଟା ଟିକେ କଷ୍ଟ ହେଉଛି ଫରେଷ୍ଟରେ, ସେଇଟା ହେଉଛି ଓଡ଼ିଶା ସ୍ପେସିଫିକ୍ ଲସ୍। ଆପଣ ଦେଖିବେ ଆପଣଙ୍କ ସିଲାବସ୍ରେ ତିନିଟା ଓଡ଼ିଶା ସ୍ପେସିଫିକ୍ ଲସ୍ ଅଛି। ଗୋଟେ ହେଉଛି ଓଡ଼ିଶା ଫରେଷ୍ଟ ଆକ୍ଟ 1972, ଆଉ ଗୋଟେ ହେଉଛି ଓଡ଼ିଶା ଟିମ୍ବର ଆଣ୍ଡ ଅଦର ଫରେଷ୍ଟ ପ୍ରଡ୍ୟୁସ୍ ଟ୍ରାନ୍ଜିଟ୍ ରୁଲ୍ସ 1980, ଆଉ ଗୋଟେ ହେଉଛି ଓଡ଼ିଶା ଫରେଷ୍ଟ ଗ୍ରାଜିଂ ଅଫ୍ କେଟଲ୍ ରୁଲ୍ସ 1980। ଏଇ ତିନିଟା ରୁଲ୍ରୁ ଦେଖନ୍ତୁ ଏଇଟାରୁ କ୍ୱେଶ୍ଚିନ୍ ପ୍ରତିବର୍ଷ ରିପିଟ୍ ହେଉଛି, ଏବଂ ଆମକୁ ଲାଗିବ ଆରେ ଆର ମେଟେରିଆଲ ମିଳିଲେ ବହୁତ ଅସୁବିଧା ହେଉଛି। ବଟ୍ ଏଇଟା ଆମ ପାଇଁ ସୌଭାଗ୍ୟ ସୁବର୍ଣ୍ଣ ସୁଯୋଗ, କାହିଁକିନା ଏଇଟାରୁ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଆପଣ ଆଟଲିଷ୍ଟ ଜାଣିଛନ୍ତି ତିନିଟାରୁ ଗୋଟେ ତ ପଡ଼ିବ। ତ ତେଣୁ ଆପଣ ଏଇ ତିନିଟା ପାଇଁ ମେ ବି ଦେଖନ୍ତୁ, ବେଶୀରୁ ବେଶୀ ହେଲେ ଆପଣ ଗୋଟେ କ୍ୱେଶ୍ଚିନ୍ ପାଇଁ 2ରୁ 3 ପେଜ୍ ହିଁ ଲେଖିବେ, ତାଠୁ ଅଧିକ ଲେଖିବେନି। ତ ଆପଣ ଏଇ ତିନିଟା ଉପରେ 2-3 ପେଜ୍ର ଟିକେ ରିସର୍ଚ୍ଚ କରିକି ନୋଟ୍ସ କରନ୍ତୁ, କାହିଁକିନା ମୋ ଟାଇମ୍ରେ ମୁଁ ସେମିତି କିଛି କରିପାରିନଥିଲି। ମୁଁ ଉପରୁ ଦେଖିଦେଇଥିଲି, ଭାବିଥିଲି କ'ଣ କେମିତି କ'ଣ ଲେଖିବେ ଟିକେ ଟିକେ ହେବ, ଯଦି ଥାନ୍ତେ ମୁଁ ସେୟାର କରିଦେଇଥାନ୍ତି। ବଟ୍ ଆପଣ ଏଇ ତିନିଟା ଉପରେ ଟିକେ ଟିକେ ନୋଟ୍ସ କରିଦିଅନ୍ତୁ, ଦେଖେଇକି ନେଟ୍ରୁ ମାରିକି, ଏବଂ ସେଇଟା ରେଡ଼ି ରଖନ୍ତୁ। ଆଉ ମୁଁ କହିବି ଆପଣ ନିଜେ ବି ଦେଖନ୍ତୁ ଏଇଟା କେତେ ଥରରେ ରିପିଟ୍ ହେଉଛି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ପ୍ରତିବର୍ଷ ରିପିଟ୍ ହେବାଟା ହିଁ ହେଉଛି ଏଇଟା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ରୋଲ୍ ଆସେ ପ୍ରିଭିୟସ୍ କ୍ୱେଶ୍ଚିନ୍। ମୁଁ କହିବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଉ ସିଲାବସ୍କୁ ଆପଣ ଯଦି ଛାଡ଼ିଦେବେ ନା, ମୁଁ କହିବି ଇଟ୍ ଇଜ୍ ବେଟର୍ ନଟ୍ ଟୁ ପ୍ରିପେୟାର ଅପ୍ସନାଲ୍। ଅପ୍ସନାଲ୍ ପ୍ରିପେୟାର କରନ୍ତୁନି ଯଦି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଉ ସିଲାବସ୍କୁ ଛାଡ଼ୁଛନ୍ତି। ତେଣୁ ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ। ଏବେ ଆମେ ଦେଖିବା ଏଇଟା ହେଲା ଆମର ବୁକ୍ସ ବା ରିସୋର୍ସ ପାର୍ଟ ହେଲା। ଆ ପର ପଏଣ୍ଟଟା ଯେଉଁଟା ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣଙ୍କର ଆନ୍ସର୍ ରାଇଟିଂ ଷ୍ଟ୍ରାଟେଜିଟା କେମିତି ହେବ। ମୁଁ କହୁଛି ମୁଁ ଓପିଏସ୍ସି ଦେବା ସମୟରେ ମୁଁ ତା ଆଗରୁ ଗୋଟେ ସିଙ୍ଗଲ୍ ଫରେଷ୍ଟ୍ରି ଆନ୍ସର୍ ଲେଖିନଥିଲି, ଗୋଟେ ସିଙ୍ଗଲ୍ ଫରେଷ୍ଟ୍ରି ଆନ୍ସର୍ ମୁଁ ଲେଖିନାହିଁ। ଆଉ ତ ରିପିଟ୍ କରୁଛି, କିନ୍ତୁ ମୁଁ ବ୍ରେନ୍ ଷ୍ଟର୍ମିଂ କରିଥିଲି, ବ୍ରେନ୍ ଷ୍ଟର୍ମିଂ କରେ ମାନେ କରିଥିଲି କ'ଣ, ମୁଁ ବ୍ରେନ୍ ଷ୍ଟର୍ମିଂ କରେ ଯେ ଏ ଟପିକ୍ କ୍ୱେଶ୍ଚିନ୍ଟା ପଡ଼ିଲେ ମୁଁ କ'ଣ କ'ଣ ଲେଖିପାରିବି ମୋ ମନରେ ଥାଏ। ଏବଂ ମୁଁ ସବୁବେଳେ ଚାହେଁ ଯେ ଏକ୍ଜାମିନର୍ ଯିଏ ମୋ ପେପର୍ ଦେଖୁଛି ତାକୁ ସେ ଆନ୍ସର୍ରେ କିଛି ନୂଆ ମିଳୁ, ସିଏ ବି କିଛି ଶିଖୁ ଏ ଆନ୍ସର୍ରୁ। ଦେଖନ୍ତୁ ଆପଣ ଯିଏ ଏକ୍ଜାମ୍ ଚେକ୍ କରୁଛି ତା ପାଇଁ 50-60 ବର୍ଷର ଏକ୍ସପିରିଏନ୍ସ, 20-30 ବର୍ଷର ଏକ୍ସପିରିଏନ୍ସ ଅଛି। ସେ 50-60 ବର୍ଷର ଜଣେ ଲୋକ, ସେ ତାଙ୍କ ଜୀବନରେ ବହୁତ କିଛି ଦେଖିଥିବେ। ଯଦି ଆପଣଙ୍କ ଆନ୍ସର୍ରେ ତାଙ୍କୁ କିଛି ଆହୁରି ନୂଆ ମିଳିଲା ସେ ବହୁତ ଖୁସି ହେବେ, ଏବଂ ସେଇଠୁ ଆପଣଙ୍କର ଇମ୍ପ୍ରେସନ୍ ତିଆରି ହୋଇଯାଏ। ଏବଂ ସେଇଟା ମେ ବି ପର ଆନ୍ସର୍ରେ ଆପଣ ବହୁତ କମ୍ ଲେଖିଥିବେ, ଭଲ ଲେଖିନଥିବେ, ତଥାପି ଆପଣଙ୍କୁ ଭଲ ମାର୍କ ମିଳିବ। ତ ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ମୁଁ କ'ଣ କରେ, ମୋର ଯେଉଁଟା ଷ୍ଟ୍ରାଟେଜି, ସେତେବେଳେ ତ ମୁଁ ଏମିତି ନିମୋନିକ୍ କରିନଥିଲି, ବଟ୍ ମୋ ଷ୍ଟ୍ରାଟେଜି ଏଇଟା ଥିଲା, ମୁଁ ଆଜି ଆପଣଙ୍କୁ ନିମୋନିକ୍ ବେରେ କହୁଛି, SDV। SDV ଆପଣ ଫଲୋ କରିବେ ଇଚ୍ ଆନ୍ସର୍ ଅଫ୍ ଫରେଷ୍ଟ୍ରି। ଏସ୍ କ'ଣ ନା ସାଇଣ୍ଟିଫିକ୍ ନେମ୍ସ, ଫରେଷ୍ଟ୍ରିରେ ମେନ୍ ହେଉଛି ସବୁଠୁ ଅଧିକ ସାଇଣ୍ଟିଫିକ୍ ନେମ୍ସ ଅଫ୍ ଟ୍ରିସ୍। ଆପଣ ଟିକ୍ ଜାଣିଛନ୍ତି, ଟିକ୍ର ନାଁ କ'ଣ ଟେକ୍ଟୋନା ଗ୍ରାଣ୍ଡିସ୍, ଶାଲ୍ ଜାଣିଛନ୍ତି, ଶାଲ୍ର ନାଁ କ'ଣ ସୋରିଆ ରୋବୋଷ୍ଟା, ତୁଳସୀ ଜାଣିଛନ୍ତି, ତୁଳସୀ ନାଁ କ'ଣ ଉସୁମମ୍ ସାଙ୍କ୍ଟମ୍। ତ ଆପଣ ଜାଣିବା ଦରକାର ଯେ ଆପଣଙ୍କର ଏ ନେମ୍ ଜାଗା ଆପଣ ବହୁତ ମାତ୍ରାରେ, ବହୁତ ମାନେ ଅପ୍ଟିମମ୍ ୱେରେ ୟୁଜ୍ କରନ୍ତୁ ଆପଣଙ୍କ ଆନ୍ସର୍ସରେ, ଯେଉଁଟାକୁ ଅଜିତ ଭାଇ କୁହନ୍ତି ଜେନେରସ୍ଲି ୟୁଜ୍ ବୋଲି। ତ ଆପଣ ଜେନେରସ୍ ମାତ୍ରାରେ ୟୁଜ୍ କରନ୍ତୁ, କାହିଁକିନା ଆପଣ ଯଦି କେଉଁଠି ଟିକ୍ ଲେଖୁଛନ୍ତି ଲେଖନ୍ତୁନି ଟିକ୍, ଲେଖନ୍ତୁ ଟେକ୍ଟୋନା ଗ୍ରାଣ୍ଡିସ୍ ବ୍ରାକେଟ୍ରେ ଟିକ୍ ଲେଖନ୍ତୁ। ଏବଂ ଏଇ ଯେଉଁ ସାଇଣ୍ଟିଫିକ୍ ନେମ୍ର ତା'ର ନୋଟେସନ୍ ବହୁତ ଇମ୍ପୋର୍ଟାଣ୍ଟ ଲେଖିବା, ମାନେ ତା'ର ପ୍ରପର୍ ୱେ ଅଫ୍ ରାଇଟିଂ ଅଛି। ଏବେ ଯଦି ଟେକ୍ଟୋନା ଗ୍ରାଣ୍ଡିସ୍ ମୁଁ ଲେଖିଲି, ଏଇଟାରେ ସବୁଯାକ ସ୍ମଲ୍ ରହିବ ଏକ୍ସେପ୍ଟ ଦ ଷ୍ଟାର୍ଟିଂ ଟି। ଟେକ୍ଟୋନାର ପ୍ରଥମ ଟିଟା କେବଳ କ୍ୟାପିଟାଲ୍ ରହିବ, ବାକି ତାପରେ ବାକି ସବୁ ସ୍ମଲ୍ ରହିବ, ତାପରେ ସ୍ପେସ୍ ରହିବ, ତାପରେ ଗ୍ରାଣ୍ଡିସ୍ ରହିବ, ସେଇଟା ବି ପୁରା ସ୍ମଲ୍, ଏବଂ ଏଇଟା ଅଣ୍ଡରଲାଇନ୍, ସେଇଟା ଅଣ୍ଡରଲାଇନ୍, ଦୁଇଟା ଯାକ ୱାର୍ଡ ଅଣ୍ଡରଲାଇନ୍ ହୋଇଥିବ। କାହିଁକି ନା ଏଇଟା ହେଉଛି ତା ନୋଟେସନ୍। ଏବେ କଥା କ'ଣ ହେଉଛି, ଆପଣ ମଣିକନ୍ଦନ ପ୍ରଭୁ କି ବହି ଜାଗାରେ ଦେଖିବେ, ସେଇଠି ଅଣ୍ଡରଲାଇନ୍ ହୋଇନଥାଏ। ଆପଣ ଯଦି ଡାଇରେକ୍ଟ ମଣିକନ୍ଦନ ପ୍ରଭୁରୁ ଯାଇକି ଯଦି ଏକ୍ଜାମ୍ରେ ଲେଖିଦେବେ ଯେ ନ ଅଣ୍ଡରଲାଇନ୍ କରିକି ଲେଖିଦେବେ, ଦେନ୍ ଏକ୍ଜାମିନର୍କୁ ଜଣାପଡ଼ିଯିବ ଯେ ଆପଣ ଫରେଷ୍ଟ୍ରି ବ୍ୟାକ୍ଗ୍ରାଉଣ୍ଡରୁ ନୁହନ୍ତି। କାହିଁକି କାହିଁକି ନା ମଣିକନ୍ଦନ ପ୍ରଭୁରେ ସେଇଟା ଆପଣଙ୍କର ଇଟାଲିକ୍ସରେ ଲେଖା ହେଇଥାଏ, ସେଇଥିପାଇଁ ସେମାନେ ଅଣ୍ଡରଲାଇନ୍ କରନ୍ତିନି। ଆପଣ କିନ୍ତୁ ରେଗୁଲାର ଫର୍ମାଟ୍ରେ ଲେଖିବେ, ରେଗୁଲାର ଫ୍ରଣ୍ଟରେ, ତ ସେଇଥିପାଇଁ ଆପଣଙ୍କୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଏଇଟା କେବଳ ମୋଷ୍ଟଲି ଫରେଷ୍ଟ୍ରି ଯେଉଁମାନଙ୍କର ବ୍ୟାକ୍ଗ୍ରାଉଣ୍ଡ ଥାଏ ସେମାନେ ଜାଣିଥାନ୍ତି। ତ କଥା କ'ଣ ହେଉଛି ନା ଆପଣଙ୍କୁ ଆପଣଙ୍କ ଆନ୍ସର୍ରେ ଏଇଟା ଦେଖିବାକୁ ପଡ଼ିବ, ଯେମିତିକି ଆପଣ ଫରେଷ୍ଟ୍ରିର ଗୋଟେ ମହାନ ପଣ୍ଡିତ, ସେଇଥିପାଇଁ ଆପଣ ତା'ର ଟିକି ନିକି ଜିନିଷ ଜାଣିଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଯଦି ନ କରିବେ ନା ଏକ୍ଜାମିନର୍କୁ ଜଣାପଡ଼ିଯିବ ଯେ ଆପଣ ୟୁ ଆର୍ ଦି ସିପ୍ ଏମଙ୍ଗ୍ ଦି ଟାଇଗର୍ସ, ଆପଣ ମାନେ ବାଘମାନଙ୍କ ଭିତରେ ଲୁଚିକି ଗୋଟେ ମେଣ୍ଢା, କିଛି ନୋ ଅଫେନ୍ସ ଟୁ ମେଣ୍ଢା ମୁଁ କହୁଛି। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଫରେଷ୍ଟ ନେମ୍ସକୁ ବହୁତ ମାତ୍ରାରେ ୟୁଜ୍ କରନ୍ତୁ, ବହୁତ ମାନେ ଯେଉଁଠି ଯେଉଁଠି ପାରିବେ ସେଠି ଲେଖନ୍ତୁ, ପୁରା ସାଇଣ୍ଟିଫିକ୍ ନେମ୍ ଲେଖନ୍ତୁ, ପୁରା ପ୍ରପର୍ ନୋଟେସନ୍ରେ ଲେଖନ୍ତୁ ଯେମିତି ମୁଁ କହିଲି, ଏବଂ ସେଇଟା ପ୍ରପର୍ ମାନେ ଅଣ୍ଡରଲାଇନ୍ ଫଣ୍ଡରଲାଇନ୍ ଯାହା କରିବା କଥା କରିବେ ହେଲା। ଏଇଟା ହେଲା ଏସ୍। ତାପରେ ଆସୁଛି ଡି। ଡି ହେଉଛି ଯେଉଁ ବି କ୍ୱେଶ୍ଚିନ୍ ଆପଣ ଦେଖିବେ ଡାଇମେନ୍ସନ୍ସରେ ଭାଙ୍ଗନ୍ତୁ, ଯଦି ଆପଣ ଡାଇମେନ୍ସନ୍ସରେ ନ ଭାଙ୍ଗିବେ ଦେନ୍ ଅସୁବିଧା ହେଇଯିବ। କେମିତି ଦେଖନ୍ତୁ, ମୁଁ ଯଦି ପଚାରିବି ହ୍ୱାଟ୍ ଇଜ୍ ଦ ରିଲେସନ୍ ବିଟୱିନ୍ ହ୍ୱାଟ୍ ଡୁ ଟ୍ରାଇବାଲ୍ସ ଇମ୍ପାକ୍ଟ ଦ ଏନ୍ଭିରୋନ୍ମେଣ୍ଟ, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍।
ଏବେ ଏ ଟାଇପ୍ର କ୍ୱେଶ୍ଚିନ୍ରେ ହାଉ ଡୁ ଟ୍ରାଇବାଲ୍ସ ଇମ୍ପାକ୍ଟ ଦ ଏନ୍ଭାରମେଣ୍ଟ, ଆପଣ ଯଦି ନ ଭାବିବେ ଦେନ୍ କ'ଣ ଲେଖିବେ? ଆପଣ ପ୍ରଥମ ପଏଣ୍ଟରେ ଲେଖିବେ ଟ୍ରାଇବାଲ୍ସ ଟେକ୍ କେୟାର ଅଫ୍ ଦି ଫରେଷ୍ଟ, ତିନିଟା ପଏଣ୍ଟ, ତାପରେ ଲେଖିବେ ଟ୍ରାଇବାଲ୍ସ ପ୍ରିଜର୍ଭ ଦି ଫରେଷ୍ଟ, ତାପରେ ତିନିଟା ପଏଣ୍ଟ, ତାପରେ ଲେଖିବେ ଟ୍ରାଇବାଲ୍ସ କନଜର୍ଭ ଦି ଫରେଷ୍ଟ। ଏ ତିନିଟା ଯାକ ସେମ୍ ହେଇଯାଏ, କିନ୍ତୁ ଆପଣ ଦେଖିବେ ମୁଁ ବଢ଼ିଆ ଆନ୍ସର୍ ଲେଖିଛି, ପନ୍ଦରଟା ପଏଣ୍ଟ ଲେଖିଛି। ଆପଣ ଡାଇମେନ୍ସନ୍ସରେ ଭାଙ୍ଗନ୍ତୁ, କାହିଁକିନା ଯଦି ଆପଣ ଡାଇମେନ୍ସନ୍ସରେ ନ ଭାଙ୍ଗିବେ ଦେନ୍ ଆପଣ ସେମ୍ ପଏଣ୍ଟକୁ ପରେ ଟାଣା ଟୁଣି କରିକି ଅଧିକ ଲେଖିବେ, ସେଇଟାକୁ ରିପିଟ୍ କରିବେ। ଡାଇମେନ୍ସନ୍ସ ବୋଲି କ'ଣ ଭାଙ୍ଗିବେ ନା ଏନ୍ଭାରମେଣ୍ଟର କମ୍ପୋନେଣ୍ଟ କ'ଣ? ଏୟାର, ୱାଟର, ଲ୍ୟାଣ୍ଡ, ବାୟୋଟିକ୍, ଏବାୟୋଟିକ୍ ଫ୍ୟାକ୍ଟର୍ସ, ବାୟୋଟିକ୍ ବୋଲେ ପ୍ଲାଣ୍ଟ, ଆନିମଲ୍, ଇନ୍ସେକ୍ଟ, ଯାହା ଯାହା ଅଛି ସବୁ ଯାହା। ଏବେ ସେ ସବୁକୁ ଟ୍ରାଇବାଲ୍ସ କେମିତି ଇମ୍ପାକ୍ଟ କରନ୍ତି ଲେଖିଦିଅନ୍ତୁ। ଆପଣ ଦେଖନ୍ତୁ ପ୍ରତିଟା ପଏଣ୍ଟରେ, ପ୍ରତିଟାର ଏ ଲ୍ୟାଣ୍ଡରେ ଦୁଇ ତିନିଟା ହେବ, ୱାଟରରେ ଦୁଇ ତିନିଟା ହେବ, ଏଇଟା ହେବ। ଆପଣ ଦେଖନ୍ତୁ ପନ୍ଦରଟା ପଏଣ୍ଟ ଆମେ ସବୁ ଜାଗା ୟୁନିକ୍, କେଉଁଠି ରିପିଟ୍ ହେଉନି, ଆଉ ଆପଣଙ୍କୁ ଭାବିବା ପାଇଁ ବି ସହଜ ହେଇଯିବ। ତ ଆପଣ ଆନ୍ସର୍ସକୁ ଡାଇମେନ୍ସନ୍ରେ ଭାଙ୍ଗନ୍ତୁ, ବହୁତ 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 ଇମ୍ପୋର୍ଟାଣ୍ଟ ସେଇଟା ହେଲା। ନମ୍ବର ୱାନ୍ ଆପଣ ଡାଇମେନ୍ସନ୍ସରେ କେମିତି ଦେଖନ୍ତୁ, ଇକୋନୋମି କ୍ୱେଶ୍ଚିନ୍ ଯଦି ଆସିଲା, ଇକୋନୋମି ଛାଡ଼ନ୍ତୁ, ମୁଁ ଫରେଷ୍ଟ ଏକା କହୁଛି, କାହିଁକିନା ଆମେ ତ ଜେନେରାଲ ସେ ଯେଉଁ ବାକି ଯେଉଁ ସବୁ ଜିନିଷ ସେଇଟା ଆମେ ବାହାରେ ଡିସ୍କସ୍ କରୁଛୁ, ମୁଁ ଫରେଷ୍ଟ ପାଇଁ କହୁଛି। ତ ମାନେ କେଉଁଠି ଯଦି ଆସିଲା ଯେ ମାନେ ପ୍ଲାଣ୍ଟ ଯଦି ମୁଁ ଏଇଠୁ ନେଇକି ସେଇଠି ଲଗାଉଛି ତ ତା'ର ସର୍ଭାଇଭାଲ୍ କେମିତି ବଢ଼ିବ, ତ ଆପଣ ସେଇଠି କ'ଣ କ'ଣ ଫ୍ୟାକ୍ଟର୍ସ ଯେଉଁଟା ପ୍ଲାଣ୍ଟକୁ ଏଫେକ୍ଟ କରେ, ଲୋକାଲିଟି ଫ୍ୟାକ୍ଟର୍ସ ଯେଉଁଟା ଅଛି, CETB ମୁଁ ଯେଉଁଟା ମୁଁ କୁହେ, ମାନେ CETB କାହିଁକି ନା CETB ଇଜ୍ ମାଇ କଲେଜ, ଏଇଟ୍ ସେଇଟା ତା'ର ସର୍ଟ ଫର୍ମ ବି, ସି ଫର୍ କ୍ଲାଇମେଟିକ୍, ତା'ପରେ ଇ ଫର୍ ଆଡାଫିକ୍, ତା'ପରେ ଟୋପୋଗ୍ରାଫି, ତା'ପରେ ବାୟୋଟିକ୍ ଫ୍ୟାକ୍ଟର୍ସ, ଏ ଚାପ୍ଟର୍ରେ ଡେସ୍କ୍ରାଇବ୍ କରିକି ଲେଖନ୍ତୁ। ଆଉ କିଛି ଏକ୍ସଟ୍ରା ଅଛି ବୋଲି ମିସ୍ଲେନିୟସ୍ ଲେଖନ୍ତୁ। ତ ସମୟରେ ଏମିତି ଭାଙ୍ଗିକି ଲେଖିବେ ବୋଲି ନା ଆନ୍ସର୍ସରେ ଡାଇଭର୍ସିଟି ବହୁତ ଅଧିକ ଆସିଯିବ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଇଟା ଗଲା ଡି, ଆପଣ ଏସ୍ କ'ଣ ଥିଲା, ସାଇଣ୍ଟିଫିକ୍ ନେମ୍ସ ଲେଖିବେ, ତାପରେ ଡି ହେଉଛି ଡାଇମେନ୍ସନ୍ସ ଆନ୍ସର୍ସକୁ ଡାଇଭର୍ସିଫାଇ କରିବେ, ତାପରେ ଭି ଯେଉଁଟାକି ବହୁତ ଅଧିକ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଭାଲ୍ୟୁଏସନ୍। ଭାଲ୍ୟୁଏସନ୍ ଆପଣ କେମିତି କେମିତି କରିବେ ଦେଖନ୍ତୁ, ଭାଲ୍ୟୁଏସନ୍ କ'ଣ ଥାଏ, ଯେଉଁଠି ଯେଉଁଠି ମ୍ୟାପ୍ ପସିବଲ୍ କରନ୍ତୁ। ଏବେ ଯଦି ସିଲ୍ଭିକଲ୍ଚର୍ ଅଫ୍ ଆପଣଙ୍କୁ ପାଇନସ୍ ରକ୍ସବର୍ଗୀ ପଚାରିଲା କି ଟେକ୍ଟୋନା ଗ୍ରାଣ୍ଡେଜ୍ ପଚାରିଲା, ଗୋଟେ ମ୍ୟାପ୍ କରି ସାଙ୍ଗେ ସାଙ୍ଗେ ଦେଖେଇ ଦିଅନ୍ତୁ, ଆରେ ଏଇଠି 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 ଅଛି। ଯେଉଁଠି ଯେଉଁଠି ପସିବଲ୍ ଡାଇଗ୍ରାମ୍ କରିବେ, ଡାଇଗ୍ରାମ୍ ବଢ଼ିଆସେ କରନ୍ତୁ। ଇନ୍ଫ୍ୟାକ୍ଟ ମୁଁ ଅଜିତ ସାର୍ଙ୍କ ସହିତ କଥା ହେଉଛି, ସେ IFOS ତାଙ୍କର ଫରେଷ୍ଟ ପେପର୍ରେ କ୍ରେୟନ୍ସ ୟୁଜ୍ କରିଥିଲେ, ମାନେ କଲର୍ କରିବା ପାଇଁ, କାହିଁକିନା ଅପ୍ସନାଲ୍ରେ କଲର୍ କରିହୁଏ। ତ କଥା କ'ଣ ହୁଏ ନା, ଆପଣ ପ୍ରତି ମାନେ ମୁଁ ଯେତିକି ଶୁଣିଥିଲି ସେ OPSରେ ବି ମାନେ କରିଛନ୍ତି ବୋଧେ କଲର୍ ପେନ୍ସିଲ୍ର ୟୁଜ୍। ଦେଖନ୍ତୁ ବହୁତ ଯେଉଁଟା ଯେମିତି ରେଡ୍ ଏ ଟାଇପ୍ର ଜିନିଷ ଯାକ ୟୁଜ୍ କରନ୍ତୁନି, ଯଦି ବି କଲର୍ କରିବେ କି କ'ଣ ଭାବୁଛନ୍ତି, ଏଇଟା ଆପଣଙ୍କ ଉପରେ, ମୁଁ କରିନଥିଲି ମୋଟାରେ କାହିଁକିନା ମୁଁ ସେ ବିଷୟରେ ଜାଣିନଥିଲି ବି, ଏଇଟା ଆପଣଙ୍କ ଉପରେ ଡିସ୍କ୍ରିପ୍ସନ୍, ଆପଣ ଇଚ୍ଛା ହେଲେ କରନ୍ତୁ, ନ କଲେ ବି ଇଟ୍ସ ଫାଇନ୍। ବଟ୍ ଯଦି ବି କରିବେ ପୁରା ଗୋଟେ ଗୋଟେ ଡ୍ରଇଂ କରିକି ସାଙ୍ଗେ ସାଙ୍ଗେ କରିବେନି, ଲାଷ୍ଟକୁ 5 ମିନିଟ୍ ଯଦି ଟାଇମ୍ ବଳୁଛି ଦେନ୍ କଲର୍ କରନ୍ତୁ। ଗୋଟେ ଗ୍ରୀନ୍ ଦେଖନ୍ତୁ, ସବୁ ଯାକ ଗଛ ପାଖରେ ଗ୍ରୀନ୍ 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 ମାରିକି ଯାଆନ୍ତୁ, କାହିଁକିନା ଏଟ୍ ଦି ଏଣ୍ଡ ଆପଣ କଲର୍ କରିବା ଚକ୍କରରେ ଆନ୍ସର୍କୁ ଅଧା ଲେଖନ୍ତୁନି କି ପେପର୍ କମ୍ପ୍ଲିଟ୍ ନ ହେଉଛି ସେମିତି କରନ୍ତୁ ନାହିଁ, ଆଗ ପେପର୍ କମ୍ପ୍ଲିଟେସନ୍ ଇଜ୍ ଦ କି, ତା'ପରେ ଆପଣ କଲର୍ ଫଲର୍ ଯାହା କରିବା କଥା କରିବେ। ଦେନ୍ ଆପଣ ଯେଉଁଠି ଯେଉଁଠି ପସିବଲ୍ ଫ୍ଲୋ ଚାର୍ଟ କରନ୍ତୁ, ହବ୍ ଆଣ୍ଡ ସ୍ପୋକ୍ ଡାଇଗ୍ରାମ୍ କରନ୍ତୁ, ଯେଉଁଠି ଯେଉଁଠି ପସିବଲ୍ କମିଟି ରେକମେଣ୍ଡେସନ୍ ଯଦି କିଛି ଅଛି ଲେଖନ୍ତୁ, କେସ୍ ଷ୍ଟଡି, ବେଷ୍ଟ ପ୍ରାକ୍ଟିସ୍ କେସ୍ ଷ୍ଟଡି, ଯେମିତି ଆମର ବହୁତ ସାରା ଜିନିଷ ଅଛି, ଆପଣ ଯେଉଁଠି କହୁଛି ଭିତରକନିକାର କେସ୍ ଷ୍ଟଡି ଅଛି, କେଉଁଠି ବେଷ୍ଟ ପ୍ରାକ୍ଟିସ୍ ଅଛି, କେଉଁଠି ଭଲ ଗଛ ଲଗେଇଛନ୍ତି, ଏଗ୍ରୋ ଫରେଷ୍ଟ ଆପଣ ଡ୍ରାଇଲ୍ୟାଣ୍ଡ ଏଗ୍ରୋ ଫରେଷ୍ଟ, ପଦ୍ମଶ୍ରୀ, ସୁନ୍ଦରମ ବର୍ମା, ଏମିତି ବହୁତ ସାରା, ତା'ପରେ ସୁପ୍ରିମକୋର୍ଟ ଜଜମେଣ୍ଟ ଯଦି କିଛି ଅଛି, କେଉଁଠି ଆର୍ଟିକଲ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ପଡ଼ିପାରିବ, DPSP ପଡ଼ିପାରିବ, ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ପଡ଼ିପାରିବ, କନଷ୍ଟିଟ୍ୟୁସନାଲ୍ ଆର୍ଟିକଲ୍ସ ପଡ଼ିପାରିବ, କାହିଁକିନା ଏନ୍ଭାରମେଣ୍ଟ ଉପରେ ପ୍ରୋଭିଜନ୍ ଅଛି, ଆପଣ ସେସବୁ ପକାନ୍ତୁ। ଆପଣ କିଛି ଏକ୍ସପର୍ଟ କି ସ୍କୋଲର୍ସଙ୍କର ଭ୍ୟୁ ପଏଣ୍ଟ ଯଦି ଅଛି, ତାଙ୍କ ଡେଫିନେସନ୍ ଅଛି, ପକାଇପାରିବେ, ଦେନ୍ ସେଇଟା ବି ପକାନ୍ତୁ। ଆପଣଙ୍କୁ ଅଜିଜ୍ ଖାନ୍ ସାର୍ଙ୍କ ନୋଟ୍ସରେ ସ୍କୋଲର୍ସ ଡେଫିନେସନ୍ ପାର୍ଟଟା ବହୁତ ବଢ଼ିଆସେ ମିଳିବ, ପ୍ଲିଜ୍ ଦେଖିବେ ସେଇଟା, ହେଲା। ତ ଭାଲ୍ୟୁ ଏଡିସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଆପଣଙ୍କର ଆନ୍ସର୍ସକୁ ଅନ୍ୟ ଆନ୍ସର୍ସଠୁ ଅଲଗା କରାଇଥାଏ। ମୋର ଆନ୍ସର୍ରେ ମୁଁ ଟ୍ରାଏ କରେ ଯେମିତି ମାନେ ପୁରା ମନୋଟୋନସ୍ଲି ପୁରା ଲେଖି ଲେଖି ଲେଖିଲେ ପଡ଼ିବ, ଭଲ ଲାଗେନି। ଆପଣ ଟିକେ ଟିକେ ଡ୍ରଇଂ ପକାନ୍ତୁ, କେଉଁଠି ଫ୍ଲୋ ଚାର୍ଟ ପକାନ୍ତୁ, ଯେମିତି ମୋନୋଟୋନିସିଟି ବ୍ରେକ୍ ହେବ, ଆଉ ଏସ୍ଥେଟିକାଲି ବି ବ୍ୟୁଟିଫୁଲ୍ ଲାଗିବ। ଡ୍ରଇଂ ଇଜ୍ ମଷ୍ଟ, ଏଇଟା ଟେକ୍ନିକାଲ୍ ସବଜେକ୍ଟ, ଯେଉଁଠି ଯେଉଁଠି ପସିବଲ୍ ଡ୍ରଇଂ କରନ୍ତୁ, ଡ୍ରଇଂ ପ୍ରାକ୍ଟିସ୍ କରନ୍ତୁ, ସେଇଟା ଆପଣଙ୍କୁ କ'ଣ କରିବ, ବହୁତ ସାହାଯ୍ୟ କରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏବେ ତାପରେ କଥା କ'ଣ ହେଉଛି ନା, ଆପଣ ଯେତେବେଳେ ଦେଖିବେ ଆମେ SDV ଡିସ୍କସ୍ କଲେ, ତାପରେ ଆଉ ଗୋଟେ କଥା ହେଉଛି ଆପଣ କ୍ୱେଶ୍ଚିନ୍ ସିଲେକ୍ସନ୍, କ୍ୱେଶ୍ଚିନ୍ ସିଲେକ୍ସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏବେ ଗୋଟେ ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି ଯେ ରାଇଟ୍ 10 ମେଡିସିନାଲ୍ ପ୍ଲାଣ୍ଟସ୍ ଆଣ୍ଡ ହାଉ ଦେ ଆର୍ ୟୁଜ୍, ଏଇଟା ଗୋଟେ କ୍ୱେଶ୍ଚିନ୍। ଏଇଟା କ'ଣ, ଆପଣ ଯଦି 10ଟା ମେଡିସିନାଲ୍ ପ୍ଲାଣ୍ଟ ତାଙ୍କର କେଉଁ ପାର୍ଟଟା ୟୁଜ୍ ହେଉଛି, କେଉଁ ଜାଗାରେ ୟୁଜ୍ ହେଉଛି ସବୁ ଲେଖିଦେଲେ, ଦେନ୍ ବହୁତ କମ୍ ଚାନ୍ସ ଅଛି ମୁଁ ଆପଣଙ୍କୁ ମାର୍କସ୍ କାଟିପାରିବି, ଠିକ୍ ନା? ଯେମିତି ଆପଣ 10 ବ୍ୟାମ୍ବୁ ସ୍ପିସିସ୍ ପଚାରିବେ, ଯଦି ଆପଣ ଲେଖିଦେଇଛନ୍ତି ମୁଁ କେଉଁଠି ମାର୍କ କାଟିବି, ଯେତିକି ମ୍ୟାକ୍ସିମମ୍ ପସିବଲ୍ ମୁଁ ଦେବି। ଏବେ ଆଉ ଗୋଟେ, ଏଇଟା ହେଉଛି ଅବଜେକ୍ଟିଭ୍ ଟାଇପ୍ର ସବାଲ, ଆଉ ଗୋଟେ ହେଉଛି ସବଜେକ୍ଟିଭ୍ ଟାଇପ୍ ଅଫ୍ ସବାଲ, ଯେ ମାନେ ରାଇଟ୍ ହାଉ କ୍ଲାଇମେଟ୍ ଚେଞ୍ଜ ଏଫେକ୍ଟ ଏନ୍ଭାରମେଣ୍ଟ। ଆପଣ ଯେତେ PhD ଭଳି ଆନ୍ସର୍ ଲେଖନ୍ତୁ, ଯେତେ କେସ୍ ଷ୍ଟଡି ପକାନ୍ତୁ, ଗୋଟେ ଦୁଇଟା ପଏଣ୍ଟ ଛାଡ଼ିବେ ହିଁ ଛାଡ଼ିବେ।
ତ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଚଏସ୍ ଅଫ୍ କ୍ୱେଶ୍ଚିନ୍, ଆପଣ ସବୁବେଳେ ଅବଜେକ୍ଟିଭ୍ ଟାଇପ୍ ଅଫ୍ ଚଏସ୍ କ୍ୱେଶ୍ଚିନ୍ ସିଲେକ୍ଟ କରନ୍ତୁ ରେଦର ଦେନ୍ ସବଜେକ୍ଟିଭ୍। ଅବଜେକ୍ଟିଭ୍ ମାନେ ଯଦି ଆପଣ 8-10 ଗଣିବାକୁ କହିଛି କି କ'ଣ କହିଛି କି କ୍ଲାସିଫିକେସନ୍ ପଚାରିଛି, ସେଇଟା ଲେଖିଲେ ବହୁତ ସହଜ ହେଇଯିବ ଆପଣଙ୍କ ପାଇଁ, ମାର୍କ୍ସ ମିଳିବା ବି ବହୁତ ସହଜ ହେଇଯିବ। ଆପଣ କେତେଟା ଯେଉଁ ଯେମିତି କ୍ଲାସିଫିକେସନ୍ ଅଛି, ଚାମ୍ପିଅନ୍ ସେଟ୍ ହେରିକା, ଏସବୁ ବହୁତ ମାର୍କ ଫେଚିଂ ଆପଣ ଯଦି ଲେଖିଦେଲେ ଦେର୍ ଇଜ୍ ନୋ ସ୍କୋପ୍ ଯେ କି ମାର୍କ କାଟିପାରିବ ଆପଣଙ୍କୁ। ତ ଏଇଟା ହେଉଛି ସବଜେକ୍ଟ। ତାପରେ ଆଉ ଗୋଟେ ହେଉଛି ଫରେନ୍ ସ୍ପେସିଫିକ୍ ଟର୍ମିନୋଲୋଜିସ୍, ଏଇଟା ଆପଣଙ୍କୁ ୟୁଜ୍ କରିବାର ଅଛି। ଦେଖନ୍ତୁ ମାନେ କଥା କ'ଣ ହେଉଛି, ଏବେ ଆପଣ ଜାଣିଥିବେ ଦୁଇଟା ଟର୍ମ ଅଛି, ଗୋଟେ ହେଉଛି ଗ୍ରେଜିଙ୍ଗ ଆଉଟ୍ ବ୍ରାଉଜିଂ, ଆଉ ଗୋଟେ ହେଉଛି କୁପାଇସିଂ ଆଉଟ୍ ପୋଲାଡ଼ିଂ। ଏବଂ ପୋଲାଡ଼ିଂ ବୋଲି କ'ଣ ନା, ପଶୁ ଯେତିକି ପର୍ଯ୍ୟନ୍ତ ଖାଇପାରିବେନି ତା ଉପରେ କାଟିବା, ମାନେ ମାନେ ଏବେ ଗଛଟାକୁ ତଳୁ କାଟିବାଟା ହେଉଛି କୁପାଇସିଂ, ବହୁତ ଯଦି ଉପରେ କାଟୁଛନ୍ତି ଡାଳ ଫାଳ ପାଖରେ, କାହିଁକିନା ଆପଣ ଯଦି ତଳେ କାଟିଦେଲେ ସେ ଯେଉଁ ନୂଆ ନୂଆ ଗଛ ଯଦି ଉଠୁଥିବ କୁପାଇସିଂରୁ, ସେଇଟା ଗୋଟ ହେରିକା ଖାଇବାର ଚାନ୍ସ ଅଛି। କିନ୍ତୁ ଆପଣ ଯଦି ତାଙ୍କ ହାଇଟ୍ ଉପରେ କାଟିବେ ଦେନ୍ ସେଇଟା ସେମାନେ ଖାଇପାରିବେନି କି ନଷ୍ଟ କରିପାରିବେନି। ଏବେ ଆପଣ ସେଇଠି ଯଦି ଲେଖିବେ ତା ଉପରେ କାଟିବେ ଏଇଟା ସେଇଟା ବୋଲେ ସେଇଟା ଭଲ, ତାର ଟର୍ମ ଅଛି, ଇଟ୍ ଇଜ୍ ପୋଲାଡ଼ିଂ। ଗ୍ରେଜିଂ ବ୍ରାଉଜିଂ ଏ ସବଜେକ୍ଟ ସ୍ପେସିଫିକ୍ ଟର୍ମିନୋଲୋଜିସ୍ ପକେଇବା ବହୁତ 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 ଇମ୍ପୋର୍ଟାଣ୍ଟ। ଆପଣ ଫରେଷ୍ଟ୍ରି ହଉ କିମ୍ବା ଅନ୍ୟ କେଉଁ ଅପ୍ସନାଲ୍ ହଉ କିମ୍ବା କେଉଁ ବି ସବଜେକ୍ଟ ହଉ ଜିକେର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଆପଣ ନ କରୁଛନ୍ତି ମାର୍କ୍ସ ଅପ୍ଟିମମ୍ ମିଳିବନି। ମୁଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦିଏ ମାନେ ମେନି ଟାଇମ୍। ଏବେ ମୁଁ ଆପଣଙ୍କୁ ପଚାରିଲି ଯେ ହାଉ ଡୁ ପଲ୍ୟୁସନ୍ ଏଫେକ୍ଟ ଏନ୍ଭାରମେଣ୍ଟ, ଏଇଟା ହେଲା। ଆପଣ ଯଦି ଗୋଟେ ପଏଣ୍ଟ ଲେଖିବେ ଇଟ୍ ପଏଜନ୍ସ ଦି ସ୍ପିସିଜ୍, ଏମିତି ଲେଖିବେ। ମୁଁ ସେଇଠି ଏମିତି ଲେଖିବି ଅଲଗାରେ, ମାନେ ମୁଁ ନହେଲେ ଆପଣ ହିଁ ଲେଖନ୍ତୁ, ଆଉ ଜଣେ କି ଆପଣଙ୍କ ଭିତରୁ କି ଆପଣ ଆପଣ ଯଦି ଭାବନ୍ତି ଗୋଟେ ଲେଖିଲେ ଇଟ୍ ପଏଜନ୍ସ ଦି ସ୍ପିସିଜ୍, ଆଉ ଗୋଟେ ଜାଗାରେ ଆପଣ ଲେଖିଲେ ଇଟ୍ ଲିଡ୍ସ ଟୁ ଦ ଫିନୋମିନନ୍ସ ଅଫ୍ ବାୟୋ ମେଗ୍ନିଫିକେସନ୍ ଆଣ୍ଡ ବାୟୋ ଆକ୍ୟୁମିଲେସନ୍ ଦାଟ୍ ନଟ୍ ଓନ୍ଲି ଏଫେକ୍ଟସ୍ ଦ କରେଣ୍ଟ ଜେନେରେସନ୍ ବଟ୍ ଅଲ୍ସୋ ଦ ଫ୍ୟୁଚର୍ ପ୍ରୋଜେନି। ଏବେ କୁହନ୍ତୁ କେଉଁଟା ଭଲ ହେଉଛି ଆପଣ ଏ ଦୁଇଟା ଭିତରୁ, ପଏଜନିଂ ନା ଏ ବାୟୋ ମେଗ୍ନିଫିକେସନ୍, ବାୟୋ ଆକ୍ୟୁମିଲେସନ୍, ପ୍ରୋଜେନି ପ୍ରୋଜେନି ଆମେ ଯେଉଁଟା ୟୁଜ୍ କରି ବଢ଼ିଆ ସେ ଲେଖିଛନ୍ତି। କାହିଁକିନା ଏଇଟା ବହୁତ ବ୍ରଡର୍ ଟର୍ମ, ବହୁତ ବଢ଼ିଆ ଟର୍ମ, ବହୁତ ବଢ଼ିଆ ଜିନିଷ, ଆପଣ ୟୁ ଆର୍ ଇନକ୍ଲୁଡ଼ିଂ ଏ ଲଟ୍। ମୁଁ ଏଇଠି ୟୁଜ୍ କଲି ଟର୍ମିନୋଲୋଜି, ତ ଚେଷ୍ଟା କରନ୍ତୁ ସେସବୁ ଟର୍ମିନୋଲୋଜିସ୍କୁ ୟୁଜ୍ କରିବା ପାଇଁ, ହେଲା। ଦେନ୍ ଏଇଟା ହେଉଛି ଗୋଟେ କଥା, ସେଇଟା ଇମ୍ପୋର୍ଟାଣ୍ଟ ଆନ୍ସର୍ ବଢ଼ିବା ପାଇଁ। ଲାଷ୍ଟ ଗୋଟେ ଯେଉଁଟା କଥା ମୁଁ କହିବି, ସିଚୁଏସନାଲ୍ ନଲେଜ୍ ଯେଉଁଟା ଆପଣଙ୍କର ଅଛି ସେଇଟାକୁ ସବୁବେଳେ ୟୁଜ୍ କରିବେ। ଆପଣ ସବୁ ଜିନିଷ ଆପଣଙ୍କୁ ବହିରୁ ମିଳିବନି, ସିଚୁଏସନାଲ୍ ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯଦି ମୁଁ ଆପଣଙ୍କୁ ପଚାରିଲି ନେମ୍ ଏନି 10 ମେଡିସିନାଲ୍ ପ୍ଲାଣ୍ଟସ୍, ଆପଣ ବସି ଭାବିବେ ଆରେ ମଣିକନ୍ଦନର କେଉଁ ପାଖରେ ଅଛି, ପେଜ୍ ନମ୍ବର 500, ନାଇଁ ପେଜ୍ ନମ୍ବର 600, ନାଇଁ ମୁଁ ଦେଖିଥିଲି, ନାଇଁ ଏଇ ତିନିଟା ମନେ ପଡ଼ିଛି ଏଇଟା। ଆରେ ଏଇଠି ସିଚୁଏସନାଲ୍ ମାଇଣ୍ଡ ୟୁଜ୍ କରନ୍ତୁ, ଆପଣ କୋଭିଡ଼ ସମୟରେ ଥିଲେ ଏଇଠି, କୋଭିଡ଼ ଆମେ ସମସ୍ତେ ସର୍ଭାଇଭ୍ କରୁଛେ, ତା ସହିତ ଆମେ କଥା ହେଉଛେ। କୋଭିଡ଼ ସମୟରେ ଗୋଟେ ଟର୍ମ ଯେଉଁଟା ସବୁଠୁ ଅଧିକ ୟୁଜ୍ ହେଉଥିଲା ସେଇଟା କାଢ଼ା, କାଢ଼ା ଯେଉଁ ତିଆରି ହେଉଥିଲା କେଉଁଠାରେ ତିଆରି ହେଉଥିଲା, କ'ଣ କ'ଣ ପଡ଼ୁଥିଲା, ଯାହା ପଡ଼ୁଥିଲା ସେସବୁ ତ ମେଡ଼ିସିନାଲ୍ ପ୍ଲାଣ୍ଟରୁ ପଡ଼ୁଥିଲା ନା। ଏବେ ଯଦି ଆପଣ କାଢ଼ା ଜିନିଷଟା ଯଦି ଆପଣଙ୍କ ସିଚୁଏସନାଲ୍ ମାଇଣ୍ଡରୁ ମନେ ପକେଇଦେଲେ ଆପଣ ଏ ଆନ୍ସର୍ଟା ବଢ଼ିଆ ଲେଖିପାରିବେ। ଦେଖନ୍ତୁ କ'ଣ କ'ଣ, ତୁଳସୀ, ଅଦା, ରସୁଣ, ତୁଳସୀ କ'ଣ ଉଷୁମ ସାଙ୍ଗଡ଼ମ, ଅଦା, ଜିଞ୍ଜିବର ଅଫିସିନେଲ୍ସ, ରସୁଣ, ଅଶ୍ୱଗନ୍ଧା, ଯଦି ଅଶ୍ୱଗନ୍ଧା ପକାଉଛନ୍ତି ବୋଲେ ଦେନ୍ ଆଉ କ'ଣ ପଡ଼ିଲା, ପିଆଜ ହେଲା। ତା ବାଦ ଅନ୍ୟ ଯଦି ଆପଣ ଡାଲଚିନି ପକାଉଥିଲେ, କିଏ ଅଳେଇଚ ପକାଉଥିଲା, କିଏ ଲବଙ୍ଗ ପକାଉଥିଲା, ଦେଖନ୍ତୁ ହେଇଗଲା 8-10। ଆରେ କିଛି ନ ଲେଖିବାକୁ ବୋଲେ ଏତିକି ତାଙ୍କ ନର୍ମାଲ୍ ନେମ୍ ଲେଖିକି ଆସନ୍ତୁ ଏବଂ ତାଙ୍କ ୟୁସେଜ୍ ଫ୍ୟୁସେଜ୍ ଲେଖନ୍ତୁ। ଦେଖନ୍ତୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ ଅଫିସ ମାନେ ଆପଣଙ୍କର ସିଚୁଏସନାଲ୍ ନଲେଜ୍ ୟୁଜ୍ ଯେବେ ଯାଏଁ ଆପଣ ନ କରିବେ ସେବେ ଯାଏଁ ଇଟ୍ ଇଜ୍ ଭେରି ଡିଫିକଲ୍ଟ, ମାନେ ଏଭୋଭ୍ ଏଭରେଜ୍ ମାର୍କ ଆଣିବାଟା ବହୁତ ଡିଫିକଲ୍ଟ ବହୁତ ଜାଗାରେ। ସେଇଥିପାଇଁ ମୁଁ କୁହେ ଆପଣ ଯଦି ମାନେ କେଉଁଠି ବି ଆନ୍ସର୍ ଲେଖୁଛନ୍ତି, ଆପଣ ଯଦି ଆପଣ ଘର ପାଖରେ କିଛି ଗୋଟେ ଭଲ ଜିନିଷ ଦେଖିଛନ୍ତି, କେଉଁଠି ଭଲ ଗଛ ଦେଖିଛନ୍ତି, ଦେନ୍ ୟୁଜ୍ କରନ୍ତୁ। ଏବେ ଭାବନ୍ତୁ ଏବେ ଆପଣ କହିଲେ 10 ଟିମ୍ବର ଟ୍ରିସ୍, ଏବେ ଆପଣ ଭାବିବେ ଟିକ୍ ଲେଖିଦେଲି, ଏଇଟା ଲେଖିଦେଲି, ସେଇଟା ଲେଖିଲି, ଆଉ କ'ଣ ଲେଖିବି। ଆରେ ଭାଇ ଆପଣଙ୍କୁ ଯଦି ମନେ ଅଛି 10 ଟିମ୍ବର ଟ୍ରିସ୍ ବଢ଼ିଆ ସେ ଲେଖନ୍ତୁ, ନୋ ଇସ୍ୟୁ। ଯଦି ମନେ ପଡ଼ୁନି ଛାଡ଼ିକି ଆସିବ ଅପରେଚନ୍ତି। ଆରେ ଭାଇ ଧନୀ ଲୋକ ଯାକ ସିନା ଟିକ୍ରେ କରନ୍ତି, ଗୋଟେ ଗରିବ ଲୋକ କେଉଁଠାରେ ତା ଫର୍ଣ୍ଣିଚର୍ କରେ, ଆମ୍ବ ଗଛ କାଠରେ କରୁଥିବ ନା, ମେଙ୍ଗିଫେରା ଇଣ୍ଡିକା ଲେଖିକି ଆସନ୍ତୁ। ତ ସମୟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ନିଜ ସିଚୁଏସନାଲ୍ ମାଇଣ୍ଡକୁ ଏବେକ ରଖନ୍ତୁ ଏବଂ ସେଇଟା ବହୁତ ଅଧିକ ହେଲ୍ପ କରିବ। ତା'ପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେଟା ଥିମ୍ ଅଛି ଯେଉଁଟା ରିପିଟେଡ଼ଲି ରିପିଟ୍ ହୁଏ ଓପିଏସ୍ସିରେ ବି, ଯେମିତି ଗୋଟେ ଆମର ଓଡ଼ିଶା ସ୍ପେସିଫିକ୍ ରୁଲ୍ସ ଯେଉଁଟା କହିଲେ, ଆଉ ଗୋଟେ ହେଉଛି ଆମର ଯେଉଁ ସିଲ୍ଭିକଲ୍ଚର୍ ଅଫ୍ ଟ୍ରିସ୍, ବହୁତ ସାରା ଟ୍ରି ସ୍ପେସିସ୍ ଅଛି, 20-25 ଟ୍ରି ଅଛି, ଆପଣ ଅଧିକ କେମିତି ମନେ ରଖିବେ, ଏତେ ତ ମନେ ରହିବନି, ଅସୁବିଧା ହେଇଯିବ, ଛାଡ଼ିଦେବା, ବିଲକୁଲ ନାହିଁ। ନମ୍ବର ୱାନ୍ ଦେଖନ୍ତୁ, ଇଣ୍ଡିଆ ହେଉଛି, ଇଣ୍ଡିଆ ଆପଣ ଜାଣିଥିବେ, ଇଣ୍ଡିଆ ଦେଖିବେ ଟ୍ରପିକ୍ ଅଫ୍ କ୍ୟାନ୍ସର୍ ତଳେ ଅଲମୋଷ୍ଟ ଟ୍ରିସ୍ ମାନଙ୍କର ଗୋଟେ ସିମିଲାର ପ୍ରପର୍ଟିସ୍ ଥାଏ, ଟ୍ରପିକ୍ ଅଫ୍ କ୍ୟାନ୍ସର୍ ଉପରେ ଟ୍ରିସ୍ ମାନଙ୍କର ସିମିଲାର କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଆପଣ ଦେଖନ୍ତୁ ଯେଉଁ ଯାକ ଟ୍ରପିକ୍ ଅଫ୍ କ୍ୟାନ୍ସର୍ ତଳେ ମୋଷ୍ଟଲି ଟ୍ରି ଅଛନ୍ତି, ଯେଉଁମାନଙ୍କର ନେଚୁରାଲ୍ ହାବିଟେଟ୍ ଟ୍ରପିକ୍ ଅଫ୍ କ୍ୟାନ୍ସର୍ ତଳେ, ସେମାନଙ୍କର ଜେନେରାଲ୍ ଫିଚର୍ସ ପାଖାପାଖି ସେମ୍ ଥିବ, ଫ୍ଲାୱାରିଂ ସେମ୍ ଟାଇମ୍ରେ ହେଉଥିବ, ଫ୍ରୁଟିଂ ସେମ୍ ଟାଇମ୍ରେ ହେଉଥିବ। ଯଦି ଏଭରଗ୍ରୀନ୍ ଅଛି ଦେନ୍ ତ ଲିଭ୍ ସେଡ଼ିଂ ଆଉ ଲିଭ୍ ଜେନେରେସନ୍ ଆପଣ ମନେ ରଖିବା ବି ଏତେ ଦରକାର ପଡ଼ିବନି, ମେ ବି କେତେଟା ଜାଗାରେ ଥାଇପାରେ, କାହିଁକିନା ଅଲ୍ ଦ ଟାଇମ୍ ପତ୍ର ରହିବ, ବଟ୍ କେଉଁ ଟାଇମ୍ରେ ପଡ଼ୁଥିବ କ'ଣ ସେଇଟା ଅଲଗା କଥା।
ବଟ୍ ଏକା ସାଙ୍ଗେ ସବୁପତ୍ର ପଡ଼ିବେନି। ତ ଆପଣ ସବୁ ଟ୍ରିଜ୍ର ଗ୍ରୁପ୍ କରନ୍ତୁ, କେଉଁଟା କେଉଁଟା ତା'ର ଜେନେରାଲ ପ୍ରପର୍ଟିଜ୍ ସେଇଟା ସେସବୁକୁ ଗୋଟେ କରନ୍ତୁ, ଯେ ଏତିକି ପ୍ରପର୍ଟିଜ୍ ଆରେ ଲିଫ୍ ସେଟିଂ ଏତିକିରୁ ଏତିକି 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 ଏଇଟା ମ୍ୟାଚ୍ କରୁଛି ଏ ପାଞ୍ଚଟା ଟ୍ରି ସହିତ, ଏମିତି ଗୋଟେ ମନେ ରଖନ୍ତୁ। ନମ୍ବର ଟୁ, ତାପରେ ପ୍ରତି ଟ୍ରିର ଗୋଟେ ଗୋଟେ ସ୍ପେସିଫିକ୍ କ୍ୟାରେକ୍ଟର ଅଛି। ଯେମିତି ଯଦି ଚନ୍ଦନ ପଡ଼ିଲା ହେଲା, ସ୍ୟାଣ୍ଡେଲ ଟ୍ରି, ଆପଣ ଯଦି ସ୍ୟାଣ୍ଡେଲ ପଡ଼ିଲା ଦେନ୍ କ'ଣ ହବ ଆପଣଙ୍କର ନା, ମାନେ ସ୍ୟାଣ୍ଡେଲରେ ଆପଣ ଦେଖିବେ ଯେ ଆପଣଙ୍କର ଚନ୍ଦନ ଗଛ ଇଜ୍ ଏ ରୁଟ୍ ପାରାସାଇଟ୍, ଇଟ୍ ଇଜ୍ ଇଟ୍ ହାଜ୍ ହଷ୍ଟୋରିଆ। ଆପଣ ଯଦି ଏ ଟର୍ମଟା ଲେଖିବେନି ନିଜ ଆନ୍ସର୍ରେ, ଆପଣ ଯେତେ ବଢ଼ିଆ ଲେଖନ୍ତୁ ଆନ୍ସର୍ ଏବଭ୍ ଏଭରେଜ୍ ମାର୍କ୍ସ ମିଳିବ ନାହିଁ, କାହିଁକି ନା ଏଇଟା ହେଉଛି ତା'ର ୟୁନିକ୍ କ୍ୟାରେକ୍ଟର। କେତେଟା ଗଛର ଥାଏ ତାଙ୍କ ସିଡ୍ସକୁ ଗୋଟ୍ ମାନେ ଖାଇବାକୁ ପଡ଼ିବ, ଗୋଟ୍ ମାନେ ଖାଇଲେ ତାଙ୍କ ଷ୍ଟୋମାକ୍ ଏସିଡ୍ ତା'ପରେ କାମ କଲେ, ତାହେଲେ ହିଁ ସିଡ୍ ଡର୍ମେନ୍ସି ହଟିବ, ଯାହାଦ୍ୱାରା କି ସେମାନେ ପରେ ଏକ୍ସକ୍ରିଏଟ୍ କଲେ ସେ ଗଛଟା ହବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଆପଣ ଟ୍ରିଜ୍ର ଜେନେରାଲ ଜାଗା ଆମେ ନୋଟ୍ କରିଥିଲେ, ଆରେ ଏ 10ଟା ଟ୍ରିର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ସେଇଟା, ଏବେ ତ କେଉଁଟା ପଚାରିଲେ ମୁଁ ଏତିକି ଲେଖିବି, ତେବେ ପ୍ରତି ଟ୍ରିର ସ୍ପେସିଫିକ୍ ଜିନିଷ ଯାକ ମନେ ରଖିଦେଲେ ଦେନ୍ ଆପଣଙ୍କ ହାଫ୍ ଅଫ୍ ଦି ୱାର୍କ ଇଜ୍ ଡନ୍। ଆପଣ ତା ସହିତ ମ୍ୟାପ୍ କରିବେ, ହାଫ୍ କ'ଣ ମୋର ଅଲମୋଷ୍ଟ ଏଭ୍ରିଥିଙ୍ଗ ଇଜ୍ ଡନ୍, ତା ସହିତ ମ୍ୟାପ୍ କରିବେ ତ ସରିଲା କଥା, ଇଟ୍ ଇଜ୍ ଫାଇନ୍, ଏତେ ବ୍ୟସ୍ତ ହେବାର ନାହିଁ, ବୁଝିପାରିଲେନି। ତ ଆଉ ତା ସାଙ୍ଗେ ହର୍ଣ୍ଣବିଲ୍ର ଯେଉଁ ଲେକ୍ଚର ଯେଉଁ ମୁଁ କହୁଛି ଅଛି ଫ୍ରିରେ, ସେଇଟା ବି ଦେଖିଦେବେ, ସେଇଟା ବହୁତ ଆଇଡ଼ିଆ ଆସିବ। ତା'ପରେ ଆଉ ଗୋଟେ ଜିନିଷ ଯେଉଁଟା ଆମର ଥିବ, ଯେ ଆପଣ ଦେଖିଥିବେ ଗୋଟେ ଟ୍ରିର ଦେଇଥିବ ଲିଫ୍ ସେଡ଼ିଂ, ମେ ବି ଫ୍ରୁଟ୍ ମେ ବି ଦେଇଥିବ ମେ ଟୁ ଜୁନ୍, ଆଉ ଗୋଟେ ଟ୍ରିର ସେ ପାଖରେ ଦେଇଥିବ ଯେ ମେ ଟୁ ଜୁଲାଇ। ଆପଣ ଭାବିବେ ଆର ମୁଁ ଅଲଗାରେ ମେ ଟୁ ଜୁନ୍ ଲେଖିବି, ତା'ଠୁ ମେ ଟୁ ଜୁଲାଇ ଅଲଗା ରଖିବି, ସେମିତି କରିବିନି। ଦେଖନ୍ତୁ ଆପଣ ସିଜନ୍ ୱାଇଜ୍ ମନେ ରଖନ୍ତୁ, ଲେଖିଲା ବେଳକୁ ମନ୍ଥ ୱାଇଜ୍ ଲେଖିବେ। ଏବେ ଆପଣ ଭାବନ୍ତି ସମର୍ରେ ଆର ଫ୍ରୁଟ୍ ହେଉଛି, ତ ଲେଖିଦିଅନ୍ତୁ ସମୟରେ ଯେ ମେ ଟୁ ଜୁନ୍ କି ଏପ୍ରିଲ ଟୁ ଜୁନ୍, ସବୁ ଜାଗାରେ ଯଦି ସମର୍ରେ ଅଛି ସମର୍ ମନେ ରଖିକି ମେ ଟୁ ଜୁନ୍ କି ଏପ୍ରିଲ ଟୁ ଜୁନ୍ ଲେଖିଦେବେ। ଏବେ ଆପଣ ଇଣ୍ଡିଭିଜୁଆଲ ଯେଉଁ ମାସ ଅଛି ତା ପଛରେ ପଢ଼ନ୍ତୁ ନାହିଁ, କାହିଁକି ଗୋଟେ ଟ୍ରିର ନାମ କହୁଛି ଆପଣ ଜାଣିଥିବେ ବ୍ରହ୍ମକମଳ। ବ୍ରହ୍ମକମଳ ନେଚୁରାଲି କେଉଁଠି ହୁଏ, ହିମାଲୟନ ସାଇଡ଼୍ରେ ହୁଏ, ଉତ୍ତରାଖଣ୍ଡ ହିମାଚଳ ପ୍ରଦେଶ। ଆପଣ ଦେଖିବେ ଆଜିକାଲି ଓଡ଼ିଶାରେ ସେ ଗଛ ଲଗାହେଉଛି, କର୍ଣ୍ଣାଟକରେ ମୁଁ ଯାଇଥିଲି ସେଇଠି ଗଛ ଲଗାହେଇଛି, ତାମିଲନାଡ଼ୁରେ ଗଛ ଲଗାହେଇଛି। ଏ ଭାବନ୍ତୁ ଯଦି ବ୍ରହ୍ମକମଳ ଅକ୍ଟୋବରରେ ଫ୍ଲାୱାରିଂ ଫ୍ରୁଟିଂ ହେଉଥିବ ଇନ୍ ଉତ୍ତରାଖଣ୍ଡ ହିମାଚଳ ପ୍ରଦେଶ, ସେଇଟା କ'ଣ ଓଡ଼ିଶାରେ ଅକ୍ଟୋବରରେ ସେପ୍ଟେମ୍ବର ଅକ୍ଟୋବରରେ ହବ, ହବନି ନା, ସେଇଟା ଲେଟ୍ ହବ। କାହିଁକି ନା ସେମ୍ ଲେଭେଲ ଅଫ୍ ଥଣ୍ଡା ଯେଉଁଟା ହିମାଚଳ ଆଉ ଉତ୍ତରାଖଣ୍ଡରେ ହେଉଥିଲା ମେ ବି ସେପ୍ଟେମ୍ବର କି ଅଗଷ୍ଟରେ, ସେଇଟା ମେ ବି ଏଇଠି ହବ ଏରାଉଣ୍ଡ ନଭେମ୍ବର ଡିସେମ୍ବର। ତ ଫ୍ଲାୱାରିଂ ଫ୍ରୁଟିଂ ଚେଞ୍ଜ ହେଲା ନା ନାହିଁ, ତ ସବୁ ଜିନିଷ ଟିକେ ଟିକେ ଚେଞ୍ଜ ହେଇପାରେ। ତ ଆପଣ ମେ ଟୁ ଜୁନ୍ ବଦଳରେ ଯଦି ମେ ଟୁ ଜୁଲାଇ ଲେଖିଦେଲେ, ଇଟ୍ ଇଜ୍ ନଟ୍ ଏ ବ୍ଲଣ୍ଡର, ଇଟ୍ ଇଜ୍ ଫାଇନ୍, କମ୍ପ୍ଲିଟ୍ଲି ଫାଇନ୍, ଦେର୍ ଇଜ୍ ବେନିଫିଟ୍ ଅଫ୍ ଡାଉଟ୍। କାହିଁକିନା ଆଜିକାଲି ଟ୍ରିସ୍ ଅଲଗା ଅଲଗା ଜାଗାରେ ହେଉଛି, ବଟ୍ ଯଦି ଆପଣ ସେଇଠି କହିବେ ଯେ ନାଇଁ ଆମ୍ବର ଆମ୍ବେ ଆମେ ଜାଣିଛେ ଆମ୍ବ ଖରାଦିନରେ ହୁଏ, ଆପଣ ଯଦି ଲେଖିବେ ନାଇଁ ନାଇଁ ଆମ୍ବ ଫ୍ରୁଟ୍ସ ଟେକ୍ ଫ୍ରୁଟ୍ ହୁଏ ଆମ୍ବରେ ଡିସେମ୍ବରରୁ, ଦେନ୍ ଇଟ୍ ଇଜ୍ ଏ ବ୍ଲଣ୍ଡର। ଆପଣ ଯଦି ଭାବନ୍ତୁ ଆମ୍ବର ମେ ଏପ୍ରିଲ ଟୁ ଜୁନ୍ ଅଛି, ଆପଣ ଏପ୍ରିଲ ଟୁ ଜୁଲାଇ ଲେଖିଦେଲେ ନଟ୍ ଏଟ୍ ଅଲ୍ ଇନ୍ ଇସ୍ୟୁ, ଇଟ୍ ଇଜ୍ ଫାଇନ୍, ବଟ୍ ସେଇଟାକୁ ନଭେମ୍ବର ଡିସେମ୍ବର କରିବେ ନାହିଁ। ତ ଏଇଟା ହେଉଛି କଥା। ତ ଏବେ ଆମେ ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି, ଏ ତ ଏମିତି ଅନ୍ୟ ଜିନିଷ ଅଛି, ଅନ୍ୟ ବହୁତ ସାରା ଅଛି, ମେନ୍ସୁରେସନ୍ ଅଛି, ଯାହା ବି ଅଛି, ଆପଣ ହର୍ଣ୍ଣବିଲ୍ର କ୍ଲାସ୍ରୁ ଦେଖନ୍ତୁ, ବହୁତ ସାରା ଜିନିଷ ଆପଣଙ୍କର କ୍ଲିଅର୍ ହେଇଯିବ। ତ ଆମେ ମୁଁ ଯଦି ସମରାଇଜ୍ କରିବି, ବୁକ୍ସ ଆମେ ଡିସାଇଡ଼୍ କଲେ, ଆମେ ଦେଖିଲେ ବୁକ୍ସ ଦେଖିଲେ, ତା'ପରେ ଅନ୍ୟ କ'ଣ ରିସୋର୍ସ ଆପଣ ଦେଖିବେ ଦେଖି କହିଲି ମୁଁ, ବହୁତ ସାରା ଟପର୍ ନୋଟ୍ସ ଅଛନ୍ତି, ଆମର ଅଜିଜ୍ ଖାନ୍ ସାର୍ଙ୍କର ବି ନୋଟ୍ ଅଛି ଯେଉଁଟା ମୁଁ ଟେଲିଗ୍ରାମ୍ ଗ୍ରୁପ୍ରେ ଛାଡ଼ିଦେବି, ମୋର ଯେଉଁ ଟେଲିଗ୍ରାମ୍ ଗ୍ରୁପ୍ ଅଛି ଯାହା ଲିଙ୍କ୍ ଏଇଠି ଅଛି, ସେଇଠି ମୁଁ ଛାଡ଼ିଦେବି। ଆଣ୍ଡ ଇନ୍ଫ୍ୟାକ୍ଟ ଆମେ ଗୋଟେ ଦିନ ଅଜିଜ୍ ଖାନ୍ ସାର୍ଙ୍କୁ ବି ଡାକିବା ଟୁ ଡିସ୍କସ୍ ଫରେଷ୍ଟ୍ରି, କାହିଁକିନା ଆଣ୍ଡ ତାଙ୍କ ପାଖରେ ଏବେ ଏକ୍ସପିରିଏନ୍ସ ବି ଥିବ, କାହିଁକିନା ସିଏ ଟ୍ରେନିଂ ବି ଅଛନ୍ତି ଏବେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ର, ହି ୱିଲ୍ ଗାଇଡ୍ ଆସ୍, ବହୁତ ବଢ଼ିଆ ସେ, ଠିକ୍ ଅଛି। ତ ଆମେ ନୋଟ୍ସ ଦେଖିଲେ, ତା ବାଦ ଆମେ ଦେଖିଲେ ଯେ ଏ ସବଜେକ୍ଟର ପ୍ରିପାରେସନରେ ଦୁଇଟା ପିଲର୍ ଅଛି, ଗୋଟେ ହେଉଛି ପ୍ରିଭିୟସ୍ କ୍ୱେଶ୍ଚିନ୍, ଆଉ ଗୋଟେ ସିଲାବସ୍, ଏଇ ଦୁଇଟାକୁ ଛାଡ଼ିଲେ ଅସୁବିଧା ହେବ, ଆମେ ଏଇଟା ବି ଡିସ୍କସ୍ କଲେ। ତା ବାଦ ଆମେ ଦେଖିଲେ ଯେ ଆମେ ଆନ୍ସର୍ସ କେମିତି ଲେଖିବା, ଏସ୍ ଡି ଭି ଯେଉଁଟା ଆମେ ଲେଖିଲେ, ଏସ୍ ଡି ଭି ସାଇଣ୍ଟିଫିକ୍ ନେମ୍ସ ଡାଇମେନ୍ସନ୍ସ ଆଣ୍ଡ ଭାଲ୍ୟୁ ଏଡିସନ୍, ଭାଲ୍ୟୁ ଏଡିସନ୍ ବହୁତ ସାରା ଟର୍ମ ଯାହା ଡିସ୍କସ୍ କଲେ, ତା ସାଙ୍ଗରେ ଫରେଷ୍ଟ ସ୍ପେସିଫିକ୍ ଟର୍ମିନୋଲୋଜିସ୍ ୟୁଜ୍ କରିବାର ଅଛି ଦେଖିଲେ, ତା ସାଙ୍ଗେ ଆମେ ଦେଖିଲେ ଯେ ଆମକୁ କ'ଣ ଯେ ଆମକୁ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଚଏସ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଠିକ୍ସେ କରିବା। ଦେନ୍ ଆମର କ'ଣ ହେଉଛି, ଆମେ ଯେଉଁ ଆଉ ଗୋଟେ ଜିନିଷ ଦେଖିଲେ, ସିଚୁଏସନାଲ୍ ନଲେଜ୍କୁ ଆମେ ସବୁବେଳେ ୟୁଜ୍ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କେଉଁ ବି କ୍ୱେଶ୍ଚିନ୍ ଦେଖିଲେ ଡରିବା ନାହିଁ, ଆଣ୍ଡ ପ୍ରିଭିୟସ୍ କ୍ୱେଶ୍ଚିନ୍ସକୁ ବହୁତ ଭଲ ଭାବରେ ଆନାଲାଇଜ୍ କରିବା। ଆଣ୍ଡ ଆମେ ଦେଖିବା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ର ଯେଉଁ କ୍ୱେଶ୍ଚିନ୍ ପଡ଼େ ଫରେଷ୍ଟରେ, ସେଇଟାର ରିପିଟେସନ୍ର ପ୍ୟାଟର୍ନ ଅଛି ବି ତ ଓପିଏସ୍ସି, ଆମେ ତାକୁ ଧରିକି ଯଦି ଆମେ ତା'ର ସଲ୍ଭ ଦେଖିଦେଲେ IFOS ର, ଦେନ୍ ଏଇଟା ଇଜି ହେଇଯିବ ନା ଏଇଟା ପାଇଁ, ତ ଆମେ ଏମିତି କରିବା। ତ ମୁଁ କହିବି ସେଥିପାଇଁ ଯେ ଏସବୁ ଜିନିଷ ମୁଁ ୟୁଜ୍ କରୁଥିଲି, ମୋଷ୍ଟଲି ମୁଁ ବହୁତ ଭାଲ୍ୟୁ ଏଡିସନ୍ ପଏଣ୍ଟସ୍ ଲେଖେ, ତ ସେସବୁ ଜିନିଷ ୟୁଜ୍ କରିବା ଦ୍ୱାରା ମୋର ମାର୍କ୍ସ ମୁଁ ଯେତିକି ଦେଖୁଛି, ବହୁତ ସାରା ଡାଇଗ୍ରାମ୍ କରେ ଯେଉଁଠି ପସିବଲ, ତ ଆମେ ସେସବୁ ଦ୍ୱାରା ଆମର ମାର୍କ୍ସକୁ ମ୍ୟାକ୍ସିମାଇଜ୍ କରିପାରିବା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓରୁ କିଛି ନା କିଛି ଲାଭ ହେବ, ଏବଂ ନିଶ୍ଚୟ ଆପଣ ଭଲସେ ପଢ଼ନ୍ତୁ, କିଛି ଅସୁବିଧା ହେଲେ ଆମେ ଆଉ ଗୋଟେ ଥର ଭିଡ଼ିଓ କରିବା ଡେଫିନେଟ୍ଲି, ଯାହା ଯାହା ଯଦି ବି କିଛି ପଏଣ୍ଟ ମୁଁ ଭୁଲି ଯାଇଥିବି ଆମେ ଆଉ ଗୋଟେ ଭିଡ଼ିଓ କରିକି ସେଇଟା ରିଜଲ୍ଭ କରିଦେବା।
टेक केयर, स्टे हैप्पी एंड फॉरेस्ट बहुत ब्यूटीफुल सब्जेक्ट आपण देखंत। मु एबे मु आपण कहबे मु एबे रिसेंटली लालबाग जाईथिली, लालबाग कोची सॉरी कब्बन पार्क इन बेंगलोर, एंड मु जहा फॉरेस्ट देखथिल ना जे ट्री हाइट केमती मेजर हुए, तार जो ट्री डिफेक्ट हेरिका अछि, माने कोठी नॉटिंग कोठी ट्विस्टिंग, मु सब जगह जिनस ऑब्जर्व करछि, तार फोटो फोटो उठेल, एते बढ़िया लगला ना, एते एक्स्ट्रेटिक लगला, माने आई कैन नॉट, मु आपण आगे माने एक्सप्रेस कर पेनी, बहुत खुशी लगला। आपण जाऊँ साइड में देखते गच्छा जब अच्छे अरे तार डीबीएसटा मेजरमेंट कौ पाखर हो ऊपर हम ना तले हम ना कौन हम सीटा से पाखे ब्रांच होती कि नहीं आप पढ़े जो आप एंजय करते कहीं गच्छ गोटे जिस चारिपटे अच्छे आपड़ जब आईडेटिफाई कर सहित पढ़ले ना बहुत बढ़िया लगे, बहुत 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 बढ़िया लगे, टिके टे मार्क कर पढ़ु बढ़िया लगे। इट इज अ ब्यूटीफुल सब्जेक्ट, मतलब पचार बहुत बढ़िया सब्जेक्ट, मुझ बहुत एंजय कर सब्जेक्ट पढ़ाप, तो प्लीज भलसे पढ़ु, टेक केयर, बर्डन हिसाब से भावत नहीं, बढ़िया सब्जेक्ट लागी पड़ंतु, ऑल द बेस्ट, नमस्कार, जय हिंद, जय भारत।